नमस्कार दर्शक बंधु, गुड मॉर्निंग ओडिशा आउ एक फ्रेश एपिसोड को स्वागत करुच्ची मु शिवानी। तबे दर्शक बंधु सबुथर परी अतिथि मध्य आसी स्टूडियो रे पहुंची चार सारी छंती। तबे आज गुड मॉर्निंग ओडिशा रे सकाळ सकाळ सितर पागर जे अतिथि अछंती से होछंती पेट जकृत रोग विशेषज्ञ डॉक्टर अजित प्रसाद जेना एवं तांको सहित अछंती तांको धर्मपत्नी प्रमिला जला। तांको चलो चलंतु कार्यक्रम को स्वागत करबे एवं ढेर सारा कथा बा। मैडम नमस्कार, सर नमस्कार, कार्यक्रम को स्वागत। ଶୀତରେ ପୁରା ଉଠିକି ଆସିବାକୁ ପଡିଛି ଆପଣ ମାନଙ୍କୁ, ତା ସହିତ କୁହୁଡ଼ି ବି ପଡିଛି, କେତେ କଷ୍ଟ ହେଇଛି ନା ପୁରା ଅର୍ଲି ମର୍ଣ୍ଣିଂ ଉଠିକି ଆସିଛନ୍ତି। ଆଚ୍ଛା ମ୍ୟାଡମ୍ କେତେ ଏକ୍ସାଇଟେଡ୍ ଅଛନ୍ତି ଶୀତ ଶୀତରେ ସକାଳୁ ସକାଳୁ ଉଠିକି ପହଞ୍ଚିଛନ୍ତି ଷ୍ଟୁଡିଓରେ। ଆଚ୍ଛା କେମିତି ଚାଲିଛି ଜୀବନ? ବର୍ତ୍ତମାନ କରୋନା ଚତୁର୍ଥ ଲହର ଆସିବାକୁ ଗଲାଣି, ଡର ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ କଥା ନିହାତି କଥା ହେବା, ଟିକେ ସେ ବିଷୟରେ ଷ୍ଟାର୍ଟ କରିବା। ସାର୍ ଯେହେତୁ ଚତୁର୍ଥ ଲହର ଆସୁଛି, ଆପଣ କ'ଣ କହିବେ ପ୍ରକୃତରେ ଏଇ ଲହର କେତେ ପ୍ରଭାବ ପଡିବ ଯଦି ସତର୍କ ସଚେତନ ଲୋକମାନେ ନ ହୁଅନ୍ତି? ଏଇଟା କହିବା ପୂର୍ବରୁ ମୁଁ ପ୍ରଥମେ MBC TVକୁ ଧନ୍ୟବାଦ ଦେବି, ଅଭିନନ୍ଦନ ବାବୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଧନ୍ୟବାଦ ଦେବି ମୋତେ ଏଠିକି ନିମନ୍ତ୍ରିତ ଅତିଥି କରିଥିବାରୁ। ଦ୍ୱିତୀୟରେ ଆମେ କରୋନା ଉପରେ କିଛି କହିବା, ଆକ୍ଚୁଆଲି କରୋନା ଯାଇନି, ଜୀବନୀ ରହିବ, ଜୀବନ ସାରା ରହିବ। ଯେମିତି ଆମର ଗୋଟେ ଟାଇଫଏଡ୍ ଫିଭର ରହିଛି, ସ୍ୱାଇନ୍ ଫ୍ଲୁ ଥିଲା, ଏମିତି ଫ୍ଲୁ ଲାଇକ୍ ସିଣ୍ଡ୍ରୋମ୍ ଯେମିତି ରହିଛି, ଇଏ ସେମିତି ଗୋଟେ ଛୋଟିଆ ରୋଗଟେ ରହିବ। କିନ୍ତୁ ବର୍ତ୍ତମାନ ଆମେ ଭାରତୀୟମାନେ ଏତେ ପେନିକ୍ ହେବା ଉଚିତ ନୁହେଁ। ଆପଣ ଟିଭିରେ ବି ଦେଖିଥିବେ, ମୁଁ ଆଥର ବହୁତ ଥର ଆସିଥିଲି, ଆମ ଦେହରେ ବର୍ତ୍ତମାନ ହାର୍ଡ଼ ଇମ୍ୟୁନିଟି ଡେଭଲପ୍ କରିଛି, ଯେଉଁଟାକି ଚାଇନିଜ୍ ହେଉ କି ଜାପାନିଜ୍ ହେଉ ଆମେରିକାନମାନଙ୍କର, ତାଙ୍କ ପାଇଁ ଆମର ଭଲ ଇମ୍ୟୁନିଟି ପାୱାର ଡେଭଲପ୍ କରିଛି, ଆଣ୍ଟିବଡ଼ି ଭଲ ଫର୍ମେସନ୍ ହେଇଛି, ତ ସେଇଥିପାଇଁ ରେଜିଷ୍ଟାନ୍ସ ପାୱାରଟା ଡେଭଲପମେଣ୍ଟ କରିଛି, ଯାହାଦ୍ୱାରା କି ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଛି, ତ ଆମେ ତାକୁ ଫାଇଟ୍ କରିପାରିବା। ଆସିବ ନିଶ୍ଚୟ ଫୋର୍ଥ ଲେଭେଲ୍ ବର୍ତ୍ତମାନ ବି ଆମେ ଟେଷ୍ଟ ଯଦି ଗୁଡ଼ାଏ ହ୍ୟୁଜ୍ ଭଲ୍ୟୁମ୍ର ଟେଷ୍ଟ କରିବା, କିଛି ପଜିଟିଭ୍ କେସ୍ ବାହାରିବ, କିନ୍ତୁ ଆର୍ ଭାଲ୍ୟୁ ଯେଉଁ ଆମେ କହୁଛୁ, ତ ରିପ୍ରଡକ୍ଟିଭ୍ ଭାଲ୍ୟୁ, ସେଇ ଅନୁସାରେ ଇଣ୍ଡିଆରେ ସେଇ ଭାଲ୍ୟୁଟା ଟିକେ କମ୍ ରହିବ, ତେଣୁ ଆମେ ଫାଇଟ୍ କରିପାରିବା ଆରାମସେ, ବେଶୀ କିଛି ପ୍ରଭାବ ପକେଇବନି ବୋଲି ମୁଁ ଆଶା କରୁଛି, ମୋର ଏଇଟା ବ୍ୟକ୍ତିଗତ ମତ। ଆଜ୍ଞା, ବେଶୀ କିଛି ପ୍ରଭାବ ପକେଇବନି ଯେମିତି ଆପଣ କହୁଥିଲେ, ଆମ ମଧ୍ୟ ଆଶା ରଖିବୁ ସମସ୍ତେ ସୁସ୍ଥ ରୁହନ୍ତୁ, ତା ସହିତ ନିରୋଗ ରୁହନ୍ତୁ। ଓକେ, ଆମେ କଥା ହେବା ସାର୍, ଯେମିତିକି ଆପଣ ଜଣେ ଡକ୍ଟର, ଆପଣଙ୍କର ଜୀବନର ଯାତ୍ରା ପ୍ରଥମେ କେଉଁଠୁ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ଯେଉଁ ସୋପାନରେ ପହଞ୍ଚିଛନ୍ତି, କେତେ କଷ୍ଟ ସହିବାକୁ ପଡ଼ିଛି, ତା ସହିତ କେତେ ସଫଳତା ମିଳିଛି? ଦେଖନ୍ତୁ, ମଣିଷ ଜୀବନ ହେଉଛି ଗୋଟେ ଦୁର୍ଲଭ ଜୀବନ, ଭଗବାନଙ୍କ ଆଶୀର୍ବାଦ ଥିଲେ ମଣିଷ ଜନ୍ମ ମିଳେ। ଜନ୍ମ ହେଇଛି ମୋର ମାଟିରୁ, ମୋର ଗାଁ ଗୋଟେ ଛୋଟ ଗାଁଟେ ଥିଲା, ମୋର ଗାଁ ହେଉଛି ଧାମନଗର ଭଦ୍ରକ ଜିଲ୍ଲାରେ, କିନ୍ତୁ ମୋ ଗାଁଟା ନାଁ ହେଉଛି ଧାମନଗର, କିନ୍ତୁ ମୋ ନାଁ ତାକୁ ଦେଇଛି ଧର୍ମନଗର, ମୋତେ ସେଟା ବହୁତ ଭଲ ଲାଗେ, ମୋ ଗାଁ ମାଟିକି ମୁଁ ମାଆ ବୋଲି ଭାବେ। ସେଇଠୁ ଜନ୍ମ ହେଇଥିଲି, ସେଠି ସ୍କୁଲିଂ କ୍ୟାରିୟର ସେଇଠି ଆରମ୍ଭ ହେଇଛି, ଛୋଟ ସ୍କୁଲ ଯେଉଁଠିକି ଇଲେକ୍ଟ୍ରିଫିକେସନ ନଥିଲା, ମାଟି ଘର ଥିଲା, ଏବେ ସେଇଟା ମୋଡ଼ିଫାଇ ହେଇକିରି ପକ୍କା ଘର ହେଇଗଲାଣି। ସିକ୍ସ କ୍ଲାସ୍ ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢ଼ୁଥିଲି, ବହି ବସ୍ତାନି ଧରି ଯାଉଥିଲି, ସାର୍ଙ୍କଠୁ ମାନେ ଆମେ ମାଡ଼ ଖାଇଛୁ, ଏଇ ଯେଉଁ ବାଉଁଶ କଣି ବେତରେ ବହୁତ ମାଡ଼ ଖାଇଛୁ, ପାଠ ପଢ଼ିଛୁ, କାଦୁଅରେ ଖେଳିଛୁ, ଗାଁ ସ୍କୁଲ ପଡ଼ିଆରେ ଦୌଡ଼ିଛୁ, କୋଳି ଗଛରେ କୋଳି ତୋଳିକି ଖାଇଛୁ, ଆମ୍ବ ତୋଳିକି ଖାଇଛୁ, ତେନ୍ତୁଳି ତୋଳିକି ଖାଇଛୁ, ଏମିତି ସବୁ ଜୀବନ କଟେଇଛୁ, ଗାଁ ସ୍କୁଲ କ'ଣ ଜଣାପଡ଼ିଲାନି। ତାପରେ ଆସିଲି ମୁଁ ବାଲେଶ୍ୱର, କ୍ଲାସ୍ ସିକ୍ସଥ ପରେ ଆସିଲି ବାଲେଶ୍ୱର, ମୋର ବାପା ଜବ୍ କରୁଥିଲେ ପୋଷ୍ଟାଲରେ, ବାଲେଶ୍ୱର ଆସିକି ସିକ୍ସଥ ପରଠୁ ପଢ଼ିଲେ ବାଲେଶ୍ୱର ଜିଲ୍ଲା ସ୍କୁଲରେ, ତ ସେଇଠି ବି ଟିକେ ମୋ ଲାଇଫ୍ଟା ବି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଟିକେ ଆସିଲା, କାରଣ ଟାଉନ୍ ପିଲାଙ୍କୁ ଦେଖିଲି, ମୁଁ ଯେତେବେଳେ ପ୍ରଥମେ ସେଠିକି ଗଲି ଇଣ୍ଟରଭ୍ୟୁ ଦେବାକୁ, ସେଠି ଏଣ୍ଟ୍ରାନ୍ସ ପ୍ୟାଟର୍ନରେ ନେଉଥିଲେ, ମୁଁ ଯେହେତୁ ସେଭେନ୍ଥ କ୍ଲାସ୍ରେ ଗଲି, ସେତେବେଳେ ମୋ ହେଡ଼୍ ସାର୍ ଥିଲେ ଜଣେ ଶତପଥୀ ସାର୍, ବହୁତ ବଡ଼ ଟେବୁଲ୍ଟେ ପଡ଼ିଛି, ମୋତେ ବାପା ନେଇକି ଯାଇଛନ୍ତି। ଏଣ୍ଟ୍ରାନ୍ସ କରିବା ପୂର୍ବରୁ ସାର୍ ଡାକିଲେ, ଆମ ଗୋଟେ କୃଷ୍ଣ ସାର୍ ଥିଲେ ମ୍ୟାଥମେଟିକ୍ସ ଟିଚର୍, ତାକୁ ଡାକିକି କହିଲେ, ଇ ପିଲା ଆସିଛି ଏଣ୍ଟ୍ରାନ୍ସ ଦେବାକୁ, ତାକୁ ଏଣ୍ଟ୍ରାନ୍ସ ନେବା। ତ ମୁଁ ଯେତେବେଳେ ଏଣ୍ଟ୍ରି କଲି ସାର୍ଙ୍କ ରୁମ୍କୁ, ବହୁତ ଟେବୁଲ୍ ପଡ଼ିଛି, ସାର୍ ସେପଟେ ବସିଛନ୍ତି, ଟେବୁଲ୍ ତଳେ ମୁଁ ଗୁରୁଣ୍ଡି ଗୁରୁଣ୍ଡି ଯାଇକିରି ଆଣ୍ଠିକି ଯାଇ ତାଙ୍କ ପାଦ ଧରି ଜୁହାର ହେଲି, ମୋତେ ହେଡ଼୍ ସାର୍ କୁଣ୍ଢେଇ ପକାଇଲେ, ଆଉ ଏଣ୍ଟ୍ରାନ୍ସ ନେଲେନି। କିନ୍ତୁ କୃଷ୍ଣ ସାର୍ ଦୁଇଟା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ପଚାରିଲେ, ମୁଁ କହିଦେଇଥିଲି, କହିଲା ପରେ ମୋତେ କହିଲେ ତାଙ୍କୁ ବି ସେକ୍ସନ୍ରେ ତାଙ୍କୁ ଆଡ଼ମିସନ୍ କରାଇବା। ମୁଁ ଜାଣିନଥିଲି ବି ସେକ୍ସନ୍ କ'ଣ, ବି ସେକ୍ସନ୍ଟା ଆକ୍ଚୁଆଲି ଭଲ ସେକ୍ସନ୍ ଥିଲା, ସେଠି ପଢ଼ିଲି, ସେଠୁ ଟେନ୍ଥ କ୍ଲାସ୍ ପାସ୍ କଲି, ତା'ପରେ ମୋର ଭଲ ବି ଖେଳୁଥିଲି, ସ୍କୁଲରେ ବି ଆକ୍ଟିଭ୍ ଥିଲି, ଆଉ ଛୋଟ ପୂଜା ଇଏରେ ବି ସେକେଣ୍ଡ ଫେକେଣ୍ଡ ହେଇଥିଲି, ପ୍ଲସ୍ ଟୁ ପଢ଼ିଲି, ପ୍ଲସ୍ ଟୁ ବେଳକୁ ଟିକେ ଇଚ୍ଛା ହେଲା, ମେଡ଼ିକାଲ ଆଡ଼କୁ ଇନକ୍ଲାଇଣ୍ଡ ହେଲି ପଢ଼ିବା ପାଇଁ। ତା'ପରେ ପ୍ଲସ୍ ଟୁ ପରେ ପରେ ମୁଁ ପଢ଼ିଲି ବୁର୍ଲାରେ ମେଡ଼ିକାଲ, ପ୍ରଥମେ ଏଜି ପାଇଯାଇଥିଲି, ଓଇଡ଼ି ଯଦିଓ ପାଇଯାଇଥିଲି, ତା'ପରେ ମୋର ଇଣ୍ଟରେଷ୍ଟେଡ଼ ଥିଲି ମେଡ଼ିକାଲ ପଢ଼ିବା ପାଇଁ, ମୋର ଟିଚର୍ ଜଣେ କହିଲେ, ନାଇଁ ତୁ ମେଡ଼ିକାଲ ପାଇବୁ, ଏଜିରେ ଆଡ଼ମିସନ୍ କର। ତା'ପରେ ପୁଣି ମେଡ଼ିକାଲରେ ଯାଇକି ପାଇକିରି ଆଡ଼ମିସନ୍ କଲି ମେଡ଼ିକାଲରେ, BSS ମେଡ଼ିକାଲ କଲେଜ, MBBS, ତା'ପରେ ହାୟର ଷ୍ଟଡ଼ିଜ୍ କଲି କାଲକାଟାରେ, ଜବ୍ କରୁଥିଲି, ଜବ୍ ଛାଡ଼ି ବର୍ତ୍ତମାନ ଫ୍ରିଲାନ୍ସରେ ଚାଲିଛି ମୋର, ଓନ୍ ପ୍ରାକ୍ଟିସ୍ ଓନ୍ ଟ୍ରେନିଂ। ଆପଣଙ୍କର ପୁରା ଷ୍ଟାର୍ଟିଂରୁ ହଁ ଏମିତି ଲାଇଫ୍ ଷ୍ଟାଇଲ୍, ଦୁଃଖ ଜୀବନରେ ଅଛି, ସେ ଦୁଃଖ ତାକୁ ମୁଁ ଧରି ନାହିଁ,
दुख हेले ताको बाउंस कर दिए से बाउंस ही पळे जा हां तेनु कर भगवान जा दुख सुख दे छि मिली मिसी चली छि ताको दुख सुख मुड़ी माड़ी के पॉकेट रे भर्ती करे एंती चली छि नियाति खूब सुंदर आगो को ढेर सारा कथा बचनी कलर हम सहित जुड़ी होछंती कॉल टेनि छबा हेलो हेलो नमस्कार आगे गुड मॉर्निंग के कोठु कहउछंती हेलो आगे सुनी पडछंती हमको हेलो बोधे सर आपनकर नेटवर्क केस रहउछ जोति पे आपनकर ऑडियो सर क्लियर होउनी एयो सारनकर एयो दरबार ओके धन्यवाद सर आपनकर कॉल पे बोधे से किछ पचरे को चाहउछन जे ते नेटवर्क केस रहउछ ओके आपन चेष्टा करथन सर जदी आउतरे कॉल लागुछ तले हमें डेफिनेटली आपनक सर सारनक कथा करे देबु ओके मैडम आपन पाखु कासे को चाहबे जेंति के सर कहले अनेक जीवन रे दुख आसी छी ताकु मोडी वाडी के पॉकेट रखी छन ता सहित खुशी साउंटी चली छन आपनक विषय रे टिके जानि पई चाहबो आपनकर जन्म कोठी थिला सांगो सहित भेट केम थिला मनीष जीवन रे अप्स एंड डाउन्स अछि तो मु भद्रक जिला आम घर आपण भी भद्रक भद्रक रे तो स्कूलिंग धामनगर गर्ल्स स्कूल कॉलेज धामनगर अच्छा प्लस 3 एफएम कॉलेज बालेश्वर तापरे बाणी बहरे पीजी पीजी परे एमफिल एमफिल परे बीएड पुणे बालेश्वर देन बोर्ड स्कूलर टीचर अच्छा वर्तमान शिक्षकता मध्ये करूछंती अच्छा मैडम आपण श्लोक भी भलो गांती आज्ञा दुई लाइन सुनि परबो श्लोक आज सोमवार आज्ञा शिवंकर स्तुति नियति नागेन्द्र हराय त्रिलोचनाय भस्मांगरागाय महेश्वराय नित्याय शुद्धाय दिगंबराय तस्मै नकराय नमः शिवाय नमः शिवाय नमः शिवाय भगवान समस्तंकर मंगल करंतु आज्ञा खूब सुंदर श्लोक टे थिला एटा ए जो श्लोक भगवान प्रति निबिड़ भल पाइबा ता सहित ए सुंदर श्लोक पिला बोल अछि ठाकुर पूजा करे को बहुत भल पाए और ठाकुर पूजा कला बेले स्तुति गाए अच्छा घर ता सहित कर्म क्षेत्र एंति कोन मैनेज कर छन मैडम सब चल छ सिस्टमैटिक अच्छा फैमिली के देखिया पड़े छ इंस्टीट्यूशन को देखिया घर के अछन घर कोटे पु अछि अच्छा से कोन कर छन देबे पु प्लस 3 बीएससी जी रो एडमिशन ने अच्छा से छोटो थिला बले त नि हत असुविधा होतो कर्म क्षेत्र को जीवा त से त घर को संभालबा छोटो छोटो को संभालबा हां निश्चय अच्छा केमति कोन मैनेज करंती एडजस्टमेंट कर दो बापा मां पाखरे थिले सास ससुर भी रहंती एंती भी लागो संभालंती अच्छा खूब सुंदर सर अपन पको आसे को चाहबे जेमति के कहिले कि बहुत एडल्ट आसे छि ता सहित लाइफ रे के भांगी नाते आगो को बढी चली छंती एबे कर्म क्षेत्र रे मध्ये आपण अछंती फॅमिली को केमति कोन मॅनेज करंती ता सहित खाली टाइम मिलले कोन करिया को भल लागे नै मो समय मेडिकल प्रोफेशन भीतर समय गडिया बहुत कष्ट होए निहाते कारण इमर्जन्सी बहुत टाइम रे पड़े बहुत टाइम घर छाडी के जीवा को पड़े हां तो सेहिती पई जे तो फॅमिली पई हम कुछ टाइम देबो चेष्टा करे स्पेंड करे जदर के फॅमिली भी से माने फील करिवे नै जे हम पई समय देबो नै कि पिल्ला फील करिवे नै बापा मो पई समय देबो नै मो फर्स्ट अपरे प्रैक्टिस करे अर्ली मॉर्निंग 8:30 सुधा पेशेंट का स्टार्ट करे शीत दिने गरम दिने 8 सुधा पेशेंट का स्टार्ट करे एमती 2:30 3 हो जाए 3 पर वर्क हो जाए तापर टिके लंच ब्रेक तापर किछि पेशेंट बाकी थिले 5 पर त डिस्पोज करिकरी नर्सिंग होम हॉस्पिटल काम थाए अच्छा इंडोर पेशेंट मन एडमिशन थाती मु 5 6 पर जेकरी इंडोर को पेशेंट ला सब देखे देख सला पर तापर मोर डेली वर्क किछि थाए करिकी रूटीन वर्क थाए जेला को पेंडिंग काम थाए रात्रि करे रात्रि ऑलमोस्ट मुकाडे घर को जुआडे गले भी 8 9 पर फेरे आउ ता सहित फैमिली समय दिए केवे भी संडे थे प्राय घरे रुए टाइम पहले कड़े बुलाक नहीं जाए बाहर को बहुत बुलाक नहीं जाए समय दिए फैमिली समय दिए
ओके ता सहित सर आपण अनेक गुडिये अवार्ड अचीव करिसेंते इंटरनेशनल लेवल रे हाउडा यूनिवर्सिटी कथा कहतु अनेक जगह कौन कहे जिते कि अवार्ड अचीव करते के खुशी लगे सहित पुणी इंटरनेशनल लेवल रे बहुत खुशी लगे एक्चुअली एमती तो स्कूल कॉलेज कैरियर जहाँ किसी पाई तापर मेडिकल कैरियर मोर यूएस हवार्ड यूनिवर्सिटी फेलोशिप अवार्ड अच्छी आउ गोटे अच्छे बोस्टन अच्छे से अमेरिका रे फेलोशिप अवार्ड अच्छी वर्ल्ड वर्ल्ड कांग्रेस ऑफ गैस्ट्रोएंटरोलॉजी रे लंडन से भी फेलोशिप अवार्ड अच्छी तासहित गिनीज बुक वर्ल्ड रेकर्ड मोर गोटे अच्छी गोटे अवेयरनेस प्रोग्राम गोटे सेंटेंस लिखी थी सीटा सिलेक्ट होता से सर्टिफिकेट मो पाक मिली मुझे सेंड करी आउ इंटरनेशनल मैगजीन गोटे हेल्थ मैगजीन हेल्दी गट पर गोटे सिलेक्ट पब्लीश होता मोर फ्रंट पेज में मोर बाहर फोटो सहित से सब्जेक्टा बाहर सब इंती बहुत खुशी लगे सब अवार्ड मिले बहुत खुशी लगे से गुड़ा सब भगवान का आशीर्वाद नथिले पिता माता का आशीर्वाद नथिले हे पा नथंता आ गुरुजन मान का आशीर्वाद नथिले हे पा नथंता ई सब लाइफ रे चली छी सडा को भी टिक अचीव कोले निजो गुडे निजो सेल्फ इंस्पिरेशन मिले तापर निजो को निजे टिके माने एनकरेज होबा को पड़े ने मु आगु करबी कि आगु को जीवी आ ई टाइप रो नुआ नुआ जिंस किछि ये करबी ता सहित मु एंडोस्कोपी करे जदर कि ताको इंटरवेंशनल एंडोस्कोपी धर तो गोटे पिला कॉइन खाई दी छी गोटे मांस कोंटा कि माछ कोंटा टे तंटी भीतर लागी छी अच्छा जे कोन से फॉरेन बॉडी जदी गोटे लोकटे गिले देला तो कम एंडोस्कोपी साजे काढी परिबा ओके किंबा धर तो गोटे जनकर अपरिजय ब्लीडिंग हला तो गुडा सब हमें जिंस गोटे इंटरवेंशनल काम करबे सब कोला टिक निजे को सेल्फ सटिस्फेक्शन मिले मेडिकल टॉपिक ऊपर भलो लागे नियाते खूब सुंदर आगो गुडर सारा कथा आ जने कलर हम सहित जोडी होचंते कॉल टिने जिबा हेलो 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 नमस्कार आगे गुड मॉर्निंग क्या कोठु कहउछन्ते मैडम भुवनेश्वर रो कहतली आगे आपन को नाटा नीलकंठ पात्र ओके नीलकंठ सर हम सहित अतिथि अछन्ते कोन कथा बा को चाहिबे सर कोन पचारिया को चाहिबे हां मैडम आज काटे गोटे समस्या चली छि सर नमस्कार नमस्कार आज काटे गोटे समस्या चली छि पिला माने स्कूल को जेतळ जाउछन्ते बेले बेले से मानकर पेट काटु छि माने मैक्सिमम टाइम से मानो पेट कपची कंप्लेंट आसु छै ता पै किन सॉल्यूशन कोन ओके नहीं बंधु जनक भलो क्वेश्चन टे पचारिले एटा वर्तमान पिला मानकर चीफ कंप्लेंट तो प्रथम भूल हो जी बापा मानकर जे आमे तांको जंक फूड दउचु फास्ट फूड बेसी दउचु पिज्जा बर्गर एगुडा सब बेसी अधिक जंक फूड दउचु तास तो पिला माने स्कूल एबे आमे लक्ष्य दउचु नोटिस करूचु कम पानी पिउचंती पानी बोटल नहीं जाइए अदा पी थे खेला खेली सब कले द्वितीय कथ हूँ आगुरु कराला डी वार्मिंग तो छोट पिला मानक पेटर निश्चय मानते वार्म थाए तो गोटे डी वार्मिंग कराए वर्षक थे एवं प्राय एत करूना चली चली लाइफ स्टाइल सेकेंड थिंग हूँ पिलाने बर्तमान बेस इनआक्टिव हो जो डिजिटल प्लाटफर्म आसिक मोबाइल देखी डिजिटल ये सब कम गुड़ा देखिकी तो घर कन्फेन्ट हो बसी जाकर मुवमेंट बेस ना फिजिकाल आक्टिट फिजिकाल एक्सरसाइज किसी ना तेनालीराक नक ग्यास गोटे जगह एक्युमुलेट हो गैस कंज्यूम हो रही ग्यास गुड़ाक पास करना ता सहित तली पेटर टी इनफेक्शन भी बढ़ी बाहर जिनस खाला मात्रक तो प्रिभेन्ट करा पिला शिखेवा दरकार लाइफ स्टाइल मोडिफिकेसन स्टार्ट करा दरकार टी फिजिकाल आक्टिट हो डिवर्मिंग हो जंक फुड खाइबे देखिक बेस मात्र नुहे जी परिमाण देहर जीव एमती खाइले पिला सब असुविधा हेनी कि बापा माँ अधिका ध्यान देवा दरकार बर्तमान आगुरी बापा माँ को पाखु जाऊन कथा आम मैंने कुआड़ कौन खाई सब हजम करदेलु कि बर्तन पिला सब ये व्टर बटल मिनेराल बटल सब किण कर खाऊँ केनाल पा पी दूल स्कूल पड़ा बेलू तो स्कूल से किसी हो ना स्कूल से खेलु खेली खेल तले जो केनाल पा थाए केनाल पा पी देकर दुईटा दुई चे डोका पी दे पुणी चल खेल कि बर्तमान से केनाल पा केनाल बंद हो गला मिनेराल व्टर पिला दिंतुनि किसी ना से इम्यूनिटी डेभलप करूला मत अटो इम्यून सिस्टम हाईली डेभलप्ड था बर्तमान इम्यूनिटी पिला ना टोटाली खराक गले झाउली जाऊँच खराक जाए नी बापा मन खराक जाए नी तो देह खराब हम यू जगिया दरकार बापा मन दूरे जाऊपर एयर कंडीशन बर्तमान गोटे पिला हॉट फेवरेट है शीत दिन एसी दबा शीत दिन फैन दबा तो से एसी नाला तो ये सब दूर रहा दरकार एक्जेक्टली खूब सुंदर कथा टे कहले सर जाना चाहिए जमी कहले कि आपड़ अनेक गुड़े अवार्ड पाई पाइबा कथा भी जमी कहले टे एनकरेज जगह आग को जीवाई आपण के इन्स्पिरेसन किए क्या देखिकी एत बाट आसी किए आप इन्स्पिरेसन ना देखो मोर रोल मॉडल हूँ मो बापा फास्ट थे कहीं मुझे प्लस टू पढ़िली जिते बड़क भावुली टे सिविल सर्विस दबा कि
ଟିକେ ଇଣ୍ଟରେଷ୍ଟେଡ୍ ଥିଲା ସେଆଡ଼କୁ। ଦିନେ ରାତି 12ଟା ପରେ ମୁଁ ବସିକି ପଢ଼ୁଛି, ବାପା ଗଳିରେ ସେ ରୁମ୍କୁ, ସିଡ଼ି ଘରେ ଗୋଟେ ରୁମ୍ ଥିଲା, ଷ୍ଟଡି ରୁମ୍ ନଥିଲା, ଆମେ ରେଣ୍ଟେଡ୍ ହାଉସ୍ରେ ଥିଲୁ, 6 ଜଣ ଆମେ ପିଲା, ତେଣୁ ସେ ସିଡ଼ି ଘର ତଳେ ମୋର ଗୋଟେ ଛୋଟିଆ ବେଡ଼ରୁମ୍ କରି ପଢ଼ୁଥିଲି। 11:30 12ଟା ବେଳକୁ ବାପା ଗଳିଲେ, କ'ଣ ପଢ଼ୁଛୁ? ମୁଁ ପଢ଼ୁଥିଲି ଦିଲ୍ଲୀରୁ ଗୋଟେ UPSC ଗୋଟେ କ୍ୱେଶ୍ଚିନ୍ ପେପର୍ ମଗେଇଥିଲି, କିନ୍ତୁ ବାପାଙ୍କର ଇଣ୍ଟରେଷ୍ଟେଡ୍ ଥିଲା ଯେ ସେତେବେଳେ ତାଙ୍କର ଡ୍ରିମ୍ ଥିଲା ମେଡ଼ିକାଲ ପଢ଼ିବା। ତ ମୁଁ ଶୁଣିଛି, ମୋ ବୁଢ଼ୀମା ଠୁ ଶୁଣିଛି, ବାପା ମେଡ଼ିକାଲ ପାଇଥିଲେ କିନ୍ତୁ ବୁଢ଼ୀମା ତାକୁ ପଢ଼ାଇ ପାରିଲେ ନାହିଁ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ତ ବାପା ମୋତେ ଗୋଟେ ଛୋଟ ଷ୍ଟୋରିଟେ କହିଲେ ମେଡ଼ିକାଲ ବିଷୟରେ, ଡାକ୍ତରଙ୍କ ବିଷୟରେ, ଯେ ସେଇଟା ମୋ ମନକୁ ଛୁଇଁଥିଲା। ସେ କହିଲେ ଯେ ଡାକ୍ତର ସିଭିଲ ସର୍ଭିସ କିମ୍ବା IPS ଲେବୁଲ କମ୍ପାରିଜନ୍ କରି କହିଲେ ଯେ ଗୋଟେ ଡାକ୍ତରକୁ, ଗୋଟେ ଗାଁରେ ଗୋଟେ ବୁଢ଼ୀ ଲୋକଟେ ଥିଲା, ତା ଘରେ ବାଡ଼ିରେ ଗୋଟେ ପିଜୁଳି ଗଛ ଥିଲା, ପିଜୁଳି ଗଛରେ ପ୍ରଥମେ ପିଜୁଳି ଫଳିଲା, ପିଜୁଳି ଫଳିଲା ପରେ ସେ ପ୍ରଥମ ପିଜୁଳିକୁ ନେଇକରି ଠାପ କଲେ, ମୁଁ ଠାକୁରଙ୍କୁ ଦେବି, ତା ଘର ଲୋକ କହିଲେ ଗୋଟେ ପ୍ରଭୁଙ୍କ ପାଖରେ ଲଗେଇବି, ନେଇ ସେ ଯେଉଁ ଡାକ୍ତର ତାକୁ ଭଲ କରିଥିଲେ ସେ କ'ଣ ମ୍ୟାଲେରିଆରେ ମରିଯାଇଥାନ୍ତା, ଭଲ କଲେ ସେ ଡାକ୍ତରଙ୍କ ପାଖରେ ପହଞ୍ଚିଗଲା, ପ୍ରଭୁ ମୁଁ ଏଇଟା ଆପଣଙ୍କର ଭୋଗ ଲଗାଉଛି। ତ ବାପା ମୋତେ ସେ ମାଇଣ୍ଡଟାକୁ ଚେଞ୍ଜ କରିଦେଇଥିଲେ, କହିଥିଲେ ଯେ ଠାକୁରଙ୍କ ସହିତ କମ୍ପେୟାର କଲା ଡାକ୍ତରଙ୍କୁ, ତ ସେଠି ଗୋଟେ ସେ ଲୋକର ହୃଦୟ ସହକାରେ ରେସ୍ପେକ୍ଟ ଦେଲା ଡାକ୍ତରଙ୍କୁ। ତ କିନ୍ତୁ ଗୋଟେ IAS ହଉ କି IPS ହଉ କି ଯିଏ ମିନିଷ୍ଟର ହେଲେ ବି ଲୋକ ଡରିକିରି ରେସ୍ପେକ୍ଟ ଦିଅନ୍ତି। ତ ତେଣୁକରି ତୁ ଗୋଟେ କାମ କର, ମେଡ଼ିକାଲ ଆଡ଼କୁ ପଢ଼ାପଢ଼ି କର, ମେଡ଼ିକାଲ ଭଳିଆ ପ୍ରଫେସନ୍ ନାହିଁ, ଆଉ ଏମିତି ଟିକେ ମାଇଣ୍ଡ ଗୋଟେ ଚେଞ୍ଜ କଲେ। କଲା ପରେ ମୁଁ କହିଲି, ନାଇଁ ବାପା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତେଣୁ ମୁଁ ଦେଖିଲି ବାପାଙ୍କର ଇଚ୍ଛା ଥିଲା, ତେଣୁ ମୋର ଟିକେ ଇଚ୍ଛା ହେଲା, ବାପା ମୋର ପ୍ରଥମ ରୋଲ୍ ମଡ଼େଲ। ତାପରେ ମୁଁ ଟିକେ ବହୁତ ସ୍ପିରିଚୁଆଲ ଅଛି, ମୋତେ ଟିକେ ସ୍ପିରିଚୁଆଲ ହିଁ ଭଲ ଲାଗେ ବହୁତ। ଆଉ ସେକେଣ୍ଡ ଥିଙ୍ଗ, ମୁଁ ଜଣେ ଡକ୍ଟର ଜନାର୍ଦ୍ଦନ ବେହେରା ଥିଲେ, ସିଏ ମୋର ଜଣେ ରୋଲ୍ ମଡ଼େଲ ବାଲେଶ୍ୱରରେ, ସେ ମୋର ଟିଚର ଥିଲେ, ବହୁତ ଭଲ କଥା କହନ୍ତି, ସେ ବହୁତ ଭଲ କଥା କହନ୍ତି। ସିଏ ମୁଁ ଟିକେ ବଦମାସ ଥିଲି, ଆଉ ଚଗଲାଟେ ଥିଲି ବହୁତ, ଏବେ ବି ଚଗଲାଟେ ଅଛି। ସିଏ ମୋତେ ଥରେ ଡାକିଲେ, ସିଏ ମୁଁ ଗ୍ରୁପ୍ରେ ପାଠ ପଢ଼ିଲା ବେଳକୁ ଆମକୁ, ମୁଁ ଟିକେ ଅଧିକା ବଦମାସ କରିଦିଏ, ଇଆଡ଼େ ସବୁ କଥା, ସବୁ କୋଶ୍ଚିନ୍ ପଚାରେ, ଯେଉଁଟାକି ମାନେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇ ହେବନି, ସେମିତି କୋଶ୍ଚିନ୍ ସାର୍ଙ୍କୁ କରେ, ସାର୍ ରାଗିଗଲେ ବି କିଛି କହନ୍ତିନି। ତ ମୁଁ ଏମିତି ପଚାରିବି, ସାର୍ ଆମେ ତ ଆପଣ କହୁଛନ୍ତି ଥଣ୍ଡା ହେଉଛି, ଅମକ ହେଉଛି, ଧମକ ହେଉଛି, ବାଥରୁମ୍ରେ ଆମେ ଗାଧୋଉଛୁ, ପାଣିରେ ବୁଲୁଛୁ, ଗୋଡ଼ରେ ଲାଗୁଛି ପାଣି, ନାକରେ କାହିଁକି ବୋହୁଛି ପାଣି, ପାଣି କ'ଣ ଗୋଡ଼ରୁ ପଳେଇଯାଉଛି ନାକକୁ, ଏମିତି କୋଶ୍ଚିନ୍ ପଚାରେ ସାର୍ଙ୍କୁ, ଆହୁରି ଗୁଡ଼ାଏ ପଚାରେ, ସାର୍ ରାଗିଲେ ବି କିଛି କହନ୍ତିନି। ସାର୍ ଥରେ ମୁଁ ଡାକିଲେ, ଡାକିରି କଲେ, ଶୁଣୁ ତୁ ଟିକେ ମନ ଦେଇ ପଢ଼ାପଢ଼ି କର, ମେଡ଼ିକାଲ ନିଶ୍ଚୟ ପାଇବୁ। ତ ସେଇଠୁ ମୋତେ ବହୁତ ଭଲ ଲାଗେ, ବୁଝାନ୍ତି, ସିଏ ବୁଝାନ୍ତି, ମୋତେ ଏକ୍ଜାମ୍ ଦେବାକୁ ଡାକନ୍ତି। ତ ସିଏ ବି ମୋର ଗୋଟେ ରୋଲ୍ ମଡ଼େଲ ଥିଲେ, ସିଏ ଗୋଟେ ଆଦର୍ଶ ଟିଚର ଥିଲେ। ତା'ପରେ ସ୍କୁଲ ଟିଚରମାନେ ବି ବହୁତ ଭଲ, ସେମାନେ ବି ଗାଇଡ଼ କରୁଥିଲେ। ତା'ପରେ ମୋ ଗୁରୁଜନମାନେ ବହୁତ ଭଲ, ପିତାମାତା ବହୁତ ଭଲ, ସମସ୍ତଙ୍କର ଇନ୍ସପିରେସନ୍ ଥିଲା। ଆଜ୍ଞା, ଖୁବ୍ ସୁନ୍ଦର ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତି କହିଲେ ଆପଣ ଶିକ୍ଷକତା କରୁଛନ୍ତି, ତା ସହିତ ଗୃହିଣୀଟିଏ ମଧ୍ୟ, ସବୁ ଭିତରେ ଆପଣ ଲେଖାଲେଖି କରିବାକୁ ମୋତେ ବେଶ୍ ପସନ୍ଦ କରନ୍ତି, କେତେ ଟାଇମ୍ ଦିଅନ୍ତି ଲେଖାଲେଖି ପାଇଁ, ଏସବୁ ଭିତରେ ମାହୋଲଟା କେମିତି ସୃଷ୍ଟି କରନ୍ତି? ନିଜ ଟାଇମ୍ ଟିକେ ହେଲେ ଟିକେ ଲେଖାଲେଖି କରେ। ଆଜ୍ଞା, କରୋନା ସମୟରେ ଯେତେବେଳେ କରୋନା ମହାମାରୀ ଯୋଗୁଁ ସାରା ପୃଥିବୀ କବଳିତ ଥିଲା, ସେଇ ସମୟରେ କିଛି କବିତା ଲେଖିଥିଲି। ଆଚ୍ଛା, ଅନେକ କବିତା ଲେଖିଛନ୍ତି, ଆତେ କବିତା ଟିକେ ଶୁଣିବା, ତା ପୂର୍ବରୁ ଆଉ ଜଣେ କଲର୍ ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, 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 ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ, କେଉଁ କୋଉଠୁ କହୁଛନ୍ତି? ଆଜ୍ଞା ନମସ୍କାର, ମୁଁ ଜଗତସିଂହପୁରରୁ କହୁଛି। ଆଜ୍ଞା ସାର୍ଙ୍କ ସାଙ୍ଗେ ଟିକେ କଥା ହବା। ନିହାତି ସାର୍, କଥା ହୁଅନ୍ତୁ, ହ୍ୟାଲୋ କହିଦିଅନ୍ତୁ। ଆଜ୍ଞା, ହଁ କୁହନ୍ତୁ କୁହନ୍ତୁ। ଆଜ୍ଞା ସାର୍ ନମସ୍କାର। ନମସ୍କାର ଆଜ୍ଞା, କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆଜ୍ଞା ଶୁଣିପାରୁଛୁ, କୁହନ୍ତୁ। ନମସ୍କାର ମ୍ୟାଡ଼ାମଙ୍କୁ ମଧ୍ୟ ନମସ୍କାର, କୁହନ୍ତୁ। ଆଜ୍ଞା ଆମେ ଶୁଣିପାରୁଛୁ। IPS ଟା ଆକ୍ଚୁଆଲି କାହିଁକି ହୁଏ? ଆଚ୍ଛା ଆଜ୍ଞା, ଦୟାକରି ତା ପୂର୍ବରୁ କହି ରଖିବେ, ଟିକେ ଆପଣଙ୍କ ଟିଭିର ଭଲ୍ୟୁମ୍ ସାର୍ ମ୍ୟୁଟ୍ ରଖନ୍ତୁ, ନହେଲେ ଟିଭି ଠୁ ଟିକେ ଦୂରକୁ ଆସିକି ଆମ ସହିତ କଥା ହୁଅନ୍ତୁ। ହଁ ନାଇଁ, ମୁଁ ଜାଣିଲି, ବହୁତ ଭଲ କ୍ୱେଶ୍ଚିନ୍ଟେ। IBS କଥା ପଚାରୁଛନ୍ତି ମାନେ ସେ ମେଡ଼ିକାଲ ରିଲେଟେଡ୍ ଡିଜିଜ୍ରେ ହୁଏତ ପୀଡ଼ିତ ଥାଇପାରନ୍ତି କିମ୍ବା ତା ନଲେଜ୍ ଥିବ। IBSକୁ ଆମେ ଫୁଲ୍ ଫର୍ମ କହୁଛୁ ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍। ତ ଆମର ଯେଉଁ ବାଉଲ୍ ରହିଛି, ବାଉଲ୍ରେ ଇରିଟେସନ୍ ହେଲେ ତାକୁ କୁହାଯାଏ IBS, ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍। ଏଇଟା ହେଉଛି କମ୍ପ୍ଲିକେସନ୍ ହେଲା ପରେ ଗୋଟେ IBS ହୁଏ। ତା ପୂର୍ବରୁ କିଛି କିଛି ସିମ୍ପଟମ୍ ଦେଖାଦିଏ, ତଳି ପେଟ ଘାଣ୍ଟି ଚିକଟି ହେବା, ବାନ୍ତି ଦେଖାଇବା, ମୋସନ୍ ମାନେ ଆମର ମୋର ଦେନ୍ 3-4 ଟାଇମ୍ସ ହେଇପାରେ, କିମ୍ବା କନ୍ଷ୍ଟିପେସନ୍ ହେଇପାରେ। ଯାହାର କନ୍ଷ୍ଟିପେସନ୍ ହେବ ତାକୁ କୁହାଯାଏ କନ୍ଷ୍ଟିପେସନ୍ ପ୍ରିଡୋମିନେଟ୍ IBS, ଯାହାର ମୋସନ୍ ଅଧିକା ହେବ ତାକୁ କୁହାଯାଏ କନ୍ଷ୍ଟିପେସନ୍ ଡାଇରିଆ ପ୍ରିଡୋମିନେଟ୍ IBS। ତ ତା ସହିତ କେତେ ଜଣଙ୍କର ଲାଳ ବି ପଡ଼େ, କିଛି କିଛି ରକ୍ତ ମିଶା ବ୍ଲଡି ଷ୍ଟୁଲ୍ ବି ମିଶିକି ପଡ଼େ,
ଏସବୁ ହେଲେ ଆମେ ତ ଆଇବିଏସ୍ କହିବା। ଆଇବିଏସ୍ର କାରଣ ବହୁତ ପ୍ରକାର ଅଛି, ମିନିମମ୍ 60-70-80 କାରଣ ଅଛି, କିନ୍ତୁ ବର୍ତ୍ତମାନ ଦେଖାଦେଉଛି ଆଇବିଏସ୍ରେ ଆମର ଯେଉଁ କଲୋନ୍ ରହିଛି, ତଳି ପେଟ ରହିଛି, ସେ କଲୋନ୍ରେ ତାଙ୍କର ଯଦି ଇମ୍ୟୁନିଟି କମିଯିବ, ଗୋଟେ ବ୍ୟାକ୍ଟେରିଆ ଫ୍ଲୋରା ଥାଏ, ସେ ବ୍ୟାକ୍ଟେରିଆ ଫ୍ଲୋରା ଆମକୁ ହଜମ ଶକ୍ତି ବଢ଼ାଏ, ଖାଦ୍ୟ ଶକ୍ତି ହଜମ କରି ବାହାର କରେ ବାହାରକୁ, ତା ସହିତ ସେଠି ଅଲଗା କିଛି ବ୍ୟାକ୍ଟେରିଆକୁ ଇନଫେକ୍ସନ୍ କରିବାକୁ ଦିଏ ନାହିଁ। ଯଦି ସେଠି ବ୍ୟାକ୍ଟେରିଆ ଫ୍ଲୋରା ନଷ୍ଟ ହୋଇଗଲା କିମ୍ବା କମିଗଲା, ଆଇବିଏସ୍ କରାଏ। କିନ୍ତୁ ଆଇବିଏସ୍ଟା ହେଲା ପରେ ସେଇଟା ହେଉଛି ସାଇକୋସୋମାଟିକ୍ ଡିଜିଜ୍ କରିଦିଏ, ଲୋକର ମନ ସେଠି ରହିବ, ମାଇଣ୍ଡଟା ଗୋଟେ ବିଚଳିତ ହେବ, କାହିଁକି ଝାଡ଼ା ବାରମ୍ବାର ହେଲା, କାହିଁକି ପେଟ କାଟି ହେଉଛି, କୁଆଡ଼େ ଗୋଟେ ଯାଇଥିବେ ମିଟିଂ କି ଅଫିସ୍ରେ ଯାଇଥିବେ, ସେତେବେଳେ ପେଟ କାଟିକି ଝାଡ଼ା ଲାଗେ। ବହୁତ ପେସେଣ୍ଟ କମ୍ପ୍ଲେନ୍ ବି କରନ୍ତି ଯେ ଆମେ କ'ଣ କରିବା ସେହି ସମୟରେ, ତ ତାଙ୍କୁ ସେହି ପେସେଣ୍ଟମାନଙ୍କୁ କ'ଣ କରାଯାଏ, ଆମେ କିଛି ଟେଷ୍ଟ ବି କରିବା, ଗୋଟେ କଲୋନୋସ୍କୋପି କରାଯାଏ, ରୁଟିନ୍ ବ୍ଲଡ଼୍ ଟେଷ୍ଟ କରାଯାଏ, ଅଲ୍ଟ୍ରାସୋନୋଗ୍ରାଫି କରାଯିବ। କିନ୍ତୁ ଟେଷ୍ଟ କଲାପରେ ତାଙ୍କୁ ଫାର୍ଷ୍ଟ କରାଯିବ କାଉନ୍ସେଲିଂ, କାରଣ ତାଙ୍କୁ ବୁଝାଇବାକୁ ପଡ଼ିବ ଏ ରୋଗଟା କିଛି ନୁହେଁ, କାରଣ ବହୁତ ଲୋକ ମାନସିକ ଭାରସାମ୍ୟ ହରେଇ ପଡ଼ନ୍ତି, ପର୍ଟିକୁଲାରଲି ଆଇବିଏସ୍ ରୋଗରେ ତାଙ୍କୁ ପରେ ଯିବାକୁ ପଡ଼େ, ସାଇକେଟ୍ରି ଡକ୍ଟର ବୁଝିବାକୁ ପଡ଼େ। ତ ଫାର୍ଷ୍ଟ ଗୋଟେ କାଉନ୍ସେଲିଂ ଦରକାର, ସେହି ଅନୁସାରେ ଆମେ ଟ୍ରିଟମେଣ୍ଟଟାକୁ ଆଗେଇବା ଦରକାର, ଆଉ ମଝିରେ ମଝିରେ ପ୍ରିବାୟୋଟିକ୍ ଖାଇବା ଦରକାର, ଗ୍ରୀନ୍ ଭେଜିଟେବୁଲ୍ ସବୁ ଶାଗ ଫାଇବର୍ ଡାଏଟ୍ ଖାଇବା ଦରକାର, ସଫିସିଏଣ୍ଟ ପାଣି ପିଇବା ଦରକାର, ଆଉ ଆଇବିଏସ୍ଟା ହେଲା ମାତ୍ରକେ ଆମେ ତାକୁ ଯେମିତି କମ୍ପ୍ଲିକେସନ୍ ହେବ ସେଗୁଡ଼ିକ ଦୂରେଇକି ରହିବା ଦରକାର। କିନ୍ତୁ ଡକ୍ଟରଙ୍କ ପରାମର୍ଶ ସବୁବେଳେ ନେବା ଉଚିତ, ଡକ୍ଟର ପରାମର୍ଶ ନେଇ ମେଡିସିନ୍ ଆମେ କେତେ ଦିନ କଣ୍ଟିନ୍ୟୁ କରିବା କ'ଣ କରିବା ଡିସାଇଡ୍ କରିବା ଉଚିତ। ଖୁବ ସୁନ୍ଦର କଥା ଟିକେ କହିଲେ, ଆଶା କରୁଛୁ ସାର୍ ଆପଣଙ୍କ ଯାହା ପ୍ରଶ୍ନ ଥିଲା ତା ଉତ୍ତର ପାଇପାରିଥିବେ। ଓକେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଫେରିବା। ଆପଣ ଯେମିତି କହିଲେ ଯେତେବେଳେ ଟାଇମ୍ ମିଳେ ତା ଭିତରେ ଟାଇମ୍ ବାହାର କରି କବିତା ଲେଖାଲେଖି କରିବାକୁ ପସନ୍ଦ କରନ୍ତି, ଯେହେତୁ କବିତା ଖଣ୍ଡି ଆଣିଛନ୍ତି ଟିକେ ଶୁଣିବା ପାଇଁ ଚାହିଁବୁ। ଯେତେବେଳେ କରୋନା ମହାମାରୀ ସାରା ପୃଥିବୀକୁ କବଳିତ କରିଥିଲା, ସେ ସମୟରେ କେବଳ ମୋବାଇଲ ହିଁ ଥିଲା ଆମର ସାହାଯ୍ୟ। ମୋବାଇଲ ଦ୍ୱାରା ଆମେ ସାଙ୍ଗସାଥୀଙ୍କୁ ଭିଡ଼ିଓ କଲ୍ କରୁଥିଲେ କି କଥାବାର୍ତ୍ତା କରୁଥିଲେ, ତା ଛଡ଼ା ତ ଆଉ କୁଆଡ଼େ ଯାଇପାରୁନଥିଲେ, ପୁରା ବନ୍ଦୀ ଜୀବନ ଭଳି ଜୀବନ ଅତିବାହିତ କରୁଥିଲେ। ସେ ସମୟରେ ମୁଁ ଗୋଟେ କବିତା ଲେଖିଥିଲି, ବହୁତ ଗୁଡ଼ିଏ କବିତା ଲେଖିଥିଲି, ତା ଭିତରୁ ସାର୍ କହିଲେ ବଡ଼ ବଡ଼ କବିତା ତୁ କହିବୁନି, ଛୋଟ କବିତା କହିବୁ, ତ ମୁଁ ଆଣିଛି ଗୋଟେ କବିତା, ମୋ ବନ୍ଧୁ ମୋବାଇଲ। ଓକେ, ବନ୍ଧୁ ତୁମେ ଆଜି ମୋର ଅତି ଆପଣାର, ତୁମ ବିନା ଦୁନିଆଟା ପୁରା ଅନ୍ଧକାର। ତୁମେ ଥିଲେ ହାତରେ ଲାଗେ ଭାରି ମଜାରେ, ଘୁରି ବୁଲେ ପୃଥିବୀରେ ଥାଇ ଏକ କୋଣରେ, ତୁମରି ହୃଦୟ ଖୋଜେ ମୋର ସାଥୀ ସହଦ୍ୱର, ଦୂରେ ଥାଇ ଦେଖେ ମୁହିଁ ସଭିଙ୍କୁ ଅତି ନିକଟର, କେମିତି ବଞ୍ଚିବିରେ କହ ଆଜି ତୁମକୁ କଲେ ମୁଁ ହତାଦାର, କେମିତି ବଞ୍ଚିବିରେ କହ ଆଜି ତୁମକୁ କଲେ ମୁଁ ହତାଦାର। କରୋନା ଟାଇମରେ ଏମିତି କେତେଟା କବିତା ମ୍ୟାଡ଼ାମ ଲେଖି, ବହୁତ କବିତା ଗୋଟେ ଲେଖିଥିଲି, ତାପରେ ପରେ ସମୟ ହେଉଛି ନା, ଆଉ ସମୟ ହୁଏ ସ୍କୁଲରେ ଟିକେ ମାଗାଜିନରେ ବାହାରେ କବିତା ଆଉ ଜଣେ କଲର ଆମ ସହିତ ଯୋଡି ହଉଛନ୍ତି, କଲ୍ ଠିକ ଯିବା। ହ୍ୟାଲୋ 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 ନମସ୍କାର ନମସ୍କାର ଆଜ୍ଞା, ଗୁଡ ମର୍ଣ୍ଣିଂ, କିଏ ଆଉ କୋଉଠୁ କହୁଛନ୍ତି? ନୂଆପଡ଼ାରୁ ଜସ୍କେତନ ରଣା କହୁଥିଲି। ଓକେ, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ ସାର୍, କଣ ଜାଣିବା ପାଇଁ ଚାହୁଁଛନ୍ତି? ଆଜ୍ଞା ସାର୍, ତା ପୂର୍ବରୁ କହି ରଖିବି, ଦୟାକରି ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ। ଗୋଟେ କଥା କହିବାକୁ ରଖୁଛି, ଯାହାକି ମାନେ ମୋବାଇଲ ଯୋଉ ଆମେ ପକେଟ ଉପର ମୁଣାରେ ଯୋଉ ଧରୁ, ଆଉ ସେ ମୋବାଇଲ ଧରିଲା ସମୟରେ କିଛି କ୍ଷତିଗ୍ରସ୍ତ ହୁଏ କି? ନାଇଁ, ଭାଇ ଜଣକ ଆମର ଜେନେରାଲ କ୍ୱେଶ୍ଚନ ଟିକେ ପଚାରିଲେ, ଯୋଉଟାକି ସବୁ ଲୋକଙ୍କୁ କାମରେ ଲାଗିବ। ଦେଖନ୍ତୁ, ମୋବାଇଲରେ ଯୋଉ ଆସୁଛି ଆମର ରେଡିଏସନ, ତାକୁ କୁହାଯାଉଛି ରେଡିଏସନ ହଜାର୍ଡ, ବୁଝିଲେ କି? ସେଟା ଅବଶ୍ୟ ଲୋ ଫ୍ରିକ୍ୱେନ୍ସିରେ ସେଟା, କିନ୍ତୁ ଆମେ ଯଦି କଣ୍ଟିନ୍ୟୁଅସ୍ ଆମେ ରଖିବା ଉପର ପକେଟରେ, ଯାହା ହେଲେ ବି ହାର୍ଟ ଉପରେ ଟିକେ ଇଫେକ୍ଟ ପକେଇବ, କାରଣ ଆମର ହାର୍ଟରେ ବି ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ରହୁଛି, ବୁଝିଲେ କି? ଯାହାଦ୍ୱାରା କି ହାର୍ଟବିଟ୍ଟା ବଢ଼ୁଛି, ମସଲ କାମ କରୁଛି, ସେ ମସଲରେ ସବୁ ରହିଛି ଅଣୁପରିମାଣ, ସୋଡ଼ିୟମ ପଟାସିୟମ ମ୍ୟାଗ୍ନେସିୟମ ସବୁ ପ୍ରକାର ରହିଛି, ସିଏ ଆମର ହାର୍ଟର ମସଲଟାକୁ ଆକ୍ଟିଭ୍ କରାଉଛି। ଯଦି ତାପରେ ଆମର ସେ ଅଣୁପରିମାଣ ସାଙ୍ଗରେ ଆଉ ଅଲଗା ଅଣୁପରିମାଣ ରେଡିଏସନ୍ ଯେଉଁ ଯାଉଛି, ସିଏ ଯଦି ତାକୁ ଆମର ମାନେ ଫ୍ରିକ୍ୱେନ୍ସିଟା ଗୋଟେ ଇମ୍ବାଲାନ୍ସ କରିବ, ହାର୍ଟରେ ନିଶ୍ଚୟ ଟିକେ ରେଟ୍ ରିଦିମ୍ ଟିକେ ଅନକଣ୍ଟ୍ରୋଲ ହୋଇପାରେ। ତ ତେଣୁକରି ଆମେ ଉପର ପକେଟରେ ରଖିବା ଉଚିତ ନୁହେଁ, ତଳ ପକେଟ ରଖିବା ଉଚିତ, ଯଦି ଉପର ପଟେ ରଖୁଛନ୍ତି ବେଶୀ ସମୟ ରଖିବା ଉଚିତ ନୁହେଁ। ଆଉ ବର୍ତ୍ତମାନ ବି ବୈଜ୍ଞାନିକମାନେ ମନା କରିସାରିଲେଣି ଯେ ଉପର ପକେଟରେ ନ ରଖିକିରି, ହାର୍ଟ ପାଖରେ ନ ରଖିକିରି
ତାକୁ ପକେଟରେ ତଳ ପକେଟରେ ରଖିବା ଉଚିତ, କିମ୍ବା ଆଜିକାଲି ଆସୁଛି କ୍ୟାରି କରିବା ପାଇଁ ଯେଉଁ ଛୋଟ ଛୋଟ ବେଲ୍ଟ ପାଖରେ ୱେଷ୍ଟରେ ରଖାହେଉଛି ମୋବାଇଲ କ୍ୟାରି କରିବା ପାଇଁ, ସେଟାକୁ ରଖିଲେ ବି ବେଟର ହେବ। ନିହାତି ଆଶା କରୁଛୁ ସାର୍, ଯେଉଁ ମୋବାଇଲକୁ ନେଇ ଗୋଟେ ଛୋଟିଆ ପ୍ରଶ୍ନ ପଚାରିଥିଲେ ଆପଣଙ୍କ ଉତ୍ତର ଆପଣ ପାଇପାରିଥିବେ। ଧନ୍ୟବାଦ ସାର୍ ଆପଣଙ୍କ କଲ୍ ପାଇଁ। ସାର୍ ଯେମିତିକି ମେଡ଼ିକାଲ ଆୱାରନେସ୍ ପ୍ରୋଗ୍ରାମ କଥା କହିବା, ଆପଣ ମେଡ଼ିକାଲ ଆୱାରନେସ୍ ପ୍ରୋଗ୍ରାମ କରିଛନ୍ତି, ସେଥିପାଇଁ ଆୱାର୍ଡ ମଧ୍ୟ ପାଇଛନ୍ତି, ତା ବିଷୟରେ ଟିକେ ଜାଣିବା ପାଇଁ ଚାହିଁବ ସଂକ୍ଷେପରେ। ଦେଖନ୍ତୁ ଆମେ GI ଉପରେ ପେଟ ଉପରେ ବହୁତଟା ଆୱାରନେସ୍ ପ୍ରୋଗ୍ରାମ କରୁ, ତ ତା ଭିତରେ ଗୋଟେ ଯେଉଁ ଆସିଥିଲା ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡରେ, ତ ସେଇଠି ସେମାନେ ଇଣ୍ଡିଆରୁ 100 ଜଣ ଡକ୍ଟର, ମାନେ ଆଗେ ଡକ୍ଟରଙ୍କୁ ବହୁତ ଜଣ ଡକ୍ଟର ସେମାନେ ଇନଫର୍ମେସନ୍ ଦେଇଥିଲେ ଯେ GI ଉପରେ ଆୱାରନେସ୍ ଉପରେ ଗୋଟେ ସେଣ୍ଟେନ୍ସ ଲେଖିବା ପାଇଁ ବହୁତ ଜଣ ଲେଖିଥିଲେ ଇଣ୍ଡିଆରେ, ବୋଧେ ମୋର ଦେନ୍ 10,000 କି 5,000 ପ୍ଲସ୍ ମୁଁ ଏକ୍ଜାକ୍ଟଲି ଜାଣିନି, ତ ଯେତିକି ଜଣ ଲେଖିଥିଲେ ତ ସେମାନେ 100 ଜଣ ଡକ୍ଟରକୁ ସିଲେକ୍ଟ କରିଥିଲେ ଇଣ୍ଡିଆରୁ, ତ ତାଙ୍କର ସେ ସେଣ୍ଟେନ୍ସଟା, ତ ଯେଉଁଟାକି ମୋ ସେଣ୍ଟେନ୍ସଟା ତାଙ୍କୁ ମାନେ ମ୍ୟାଚ୍ କଲା ଆଉ କ୍ୟାଚ୍ ବି କଲା, ତ ସେଇଟା ସେମାନେ ବାହାର କଲେ। ମୁଁ ଲେଖିଥିଲି ସେ ସେଣ୍ଟେନ୍ସଟା ଥିଲା ଯେ ଆମର ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍ ଉପରେ, ତ ଆମେ ଯେକୌଣସି ଡିଜିଜ୍ ଆମର ହେଉଛି, ଧରନ୍ତୁ ହାର୍ଟ ହଉ, ବ୍ରେନ୍ ହଉ, କିମ୍ବା GI ସିଷ୍ଟମ୍ ହଉ, କିଡ଼ନୀ ହଉ, ଲିଭର୍ ହଉ, ବର୍ତ୍ତମାନ ଆମ ଲାଇଫ୍ ଷ୍ଟାଇଲ୍ ବହୁତ ଅଡ଼େଇ ହେଇଛି, ବହୁତ ଖରାପ ହେଇଛି, ସମସ୍ତଙ୍କ ଶୁଣିବେ ଫାଷ୍ଟ ହବାର ସମୟ ନାହିଁ। ଆଜିକାଲି ଡିଜିଜ୍ ହେଉଛି ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ, ସମସ୍ତଙ୍କର ଷ୍ଟ୍ରେସ୍, ଗୋଟେ ଛୋଟ ପିଲା ବି କହୁଛି ମୁଁ ଟେନସନ୍ରେ ଅଛି, ପାଠ ହଉ କି ଯାହା ହଉ, କିଛି ନା କିଛି ନେଇକି ସମସ୍ତଙ୍କର, ତ ଫିଜିକାଲ ମାନେ ଆକ୍ଟିଭିଟିଜ୍ ସବୁକିଛି ଲାଇଫ୍ ଷ୍ଟାଇଲ୍ ଟୋଟାଲି ଯାଇଛି। ତାପରେ ମନିଟାରୀ ଫ୍ୟାକ୍ଟର ତ ଆଜିକାଲି ବଡ଼ ଫ୍ୟାକ୍ଟର ସମସ୍ତଙ୍କର, ମାନେ ଆଜିକାଲି କମ୍ ପଇସାରେ କେହି ଲୋକ ଚଳିବାକୁ ଚାହୁଁନାହାନ୍ତି, ସବୁ ଚାହୁଁଛନ୍ତି ହ୍ୟୁଜ୍ ମନି ଦରକାର, ତ ସେଇଥିପାଇଁ ଯେଉଁ ତାରି ଉପରେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ ଥିଲା ଗିନିଜ୍ ବୁକ୍ରେ, ତ ସେଇ ସେଣ୍ଟେନ୍ସଟା ମୋର ଯାଇଥିଲା, ସେଇଥିରେ ମୋ ନାଁଟା ମୋର ମିଳିଥିଲା, ପ୍ରାଇଜ୍ରେ ଥିଲି, ମୋ ନାଁଟା ଥିଲା। ଆଚ୍ଛା, ଯେତେବେଳେ ଆପଣ ଆମର ଅନେକ ଡକ୍ଟର ଥିଲେ, ତା ଭିତରୁ ଆପଣଙ୍କର ନାଁ ସିଲେକ୍ସନ୍ ହେଲା, ଏବଂ ଆପଣଙ୍କ ନାଁ ଯେତେବେଳେ ଆପଣଙ୍କର ଯେଉଁ ଟପିକ୍ଟା ଆପଣ ଆୱାରନେସ୍ ପ୍ରୋଗ୍ରାମ ପାଇଁ ଯେତେବେଳେ ସିଲେକ୍ଟ ହେଲା ଗିନିଜ୍ ବୁକ୍ ଗଲା, ଯେତେବେଳେ ଫାଷ୍ଟ ଶୁଣିଥିଲେ ରିଆକ୍ସନ୍ କ'ଣ ଥିଲା? ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ହେଇଥିଲି। ଆଚ୍ଛା, ଖୁସି ହେଇଥିଲି କିନ୍ତୁ ବହୁତ ଖୁସି ନାହିଁ, କାରଣ ମୁଁ କେବେ ବହୁତ ଖୁସି ବି ହେଇପାରେନି, କାରଣ ମୁଁ ଏମିତି ମୋତେ ଭଲ ଲାଗିଲା, ମୁଁ ଘରେ ଦେଖେଇଲି ବି, କେତେଜଣ ସେୟାର କରିଥିଲି, ସାର୍ଟିଫିକେଟ ଦେଲି, ମ୍ୟାଡ଼ାମ ସାର୍ଟିଫିକେଟ କୋଉଠି ରଖିଛନ୍ତି, ସାର୍ଟିଫିକେଟ ବି ହଜେଇ ଦେଇଛନ୍ତି ଆପଣ କୋଉଠି ଅଛି, ବାକି ଏତେ ସାର୍ଟିଫିକେଟ ଭିତରେ ସେଇଟା ବି ତା ଭିତରେ କୋଉଠି ପଶିଛି ସେଇଟା ଜଣା ନାହିଁ। ଆଚ୍ଛା, ମୁଁ ବହୁତ ଖୁସି ହେଇପାରେନି, ଯାହା ସେ ସବୁ ଭଗବାନଙ୍କ ଆଶୀର୍ବାଦ, ଆଉ ପିତା ମାତା ଗୁରୁଜନ ଯେମିତି କହିଲି, ଗୁରୁଜନ ମାନଙ୍କ ଆଶୀର୍ବାଦ ନଥିଲେ ସେସବୁ ସାର୍ଟିଫିକେଟ ମିଳିବ କି ଏଇଠି ବସିବା ବି ଭେରି ଭେରି ଡିଫିକଲ୍ଟ, ବୁଝିଲେ କି, ସମସ୍ତଙ୍କ ଆଶୀର୍ବାଦ ସହକାରେ ଆପଣ ଆଗକୁ ବଢି ଚାଲିଛନ୍ତି, ଆଶା କରିବ ଏମିତି ହିଁ ଆଗକୁ ବଢି ଚାଲିଥାନ୍ତୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି? ଓକେ, କଣ କଥା ହେବାକୁ ଚାହୁଁଛନ୍ତି ଆମ ଅତିଥିଙ୍କ ସହିତ, କଣ ଜାଣିବା ପାଇଁ ଚାହୁଁଛନ୍ତି? ଆଜ୍ଞା, କଥା ହୁଅନ୍ତୁ, କୁହନ୍ତୁ କୁହନ୍ତୁ। ସାର, ମୋର ଗୋଟେ କଥା ଥିଲା, ସାର ବର୍ତ୍ତମାନ ଯୋଉ ଆମେ ଯୋଉ ଘରୋଇ ଖାଦ୍ୟ ସମସ୍ତେ ଖାଉଛେ, ଆଗରୁ ତ ସେ ସବୁ ବିଭିନ୍ନ ପ୍ରକାର ଖାଦ୍ୟରେ ସବୁ ମସଲା ନଥିଲା, ନର୍ମାଲ ମସଲା ଥିଲା ସୋରିଷ ଆଉ ଜିରା ଲଙ୍କା ହଳଦୀ, ବର୍ତ୍ତମାନ ସବୁ ମାର୍କେଟରେ ବିଭିନ୍ନ ପ୍ରକାରର ଭେରାଇଟି ମସଲା ଆସିଗଲା, ଯୋଉଟାକି ବର୍ତ୍ତମାନ ପିଲାମାନେ ବି ସମସ୍ତେ ଫ୍ୟାମିଲିରେ ସମସ୍ତେ ମାନେ ବି ତାକୁ ବ୍ୟବହାର କଲେଣି, ପିଲାମାନେ ବି ଖାଇଲେଣି, କାରଣ ଆମେ ଯେତେବେଳେ ଆମମାନଙ୍କର ପିଲାବେଳ ସମୟ ଥିଲା ସେ ସମୟରେ ସାର ଆମେ ବେଶୀ ମସଲା ଖାଇନଥିଲୁ, ଯୋଉଟାକି 15-20 ବର୍ଷ ପର୍ଯ୍ୟନ୍ତ ଆମେ ବେଶୀ ମସଲା ଖାଇନଥିଲୁ, ବର୍ତ୍ତମାନ ପିଲାମାନେ ବାହାରକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ଆ ବିଷୟରେ ସାର ଆପଣ କ'ଣ କହିବେ? ବନ୍ଧୁ ଜେନୁଇନ୍ କ୍ୱେଶ୍ଚନ୍ଟେ ପଚାରିଲେ, ସେ ବିଷୟରେ ଆମେ ଡିସ୍କସନ୍ ତ ବର୍ତ୍ତମାନ କରୁଥିଲେ, ପ୍ରିଭିୟସ୍ଲି ଗୋଟେ କ୍ୱେଶ୍ଚନ୍ଟେ ବି ଥିଲା କହୁଥିଲି, ତ ଦେଖନ୍ତୁ ଆମର ଲାଇଫ୍ ଷ୍ଟାଇଲ୍ ଅଲଗା ଥିଲା, ବର୍ତ୍ତମାନ ଜେନେରେସନ୍ ଯେଉଁ ଆସିଛନ୍ତି ତ ତାଙ୍କର ଲାଇଫ୍ ଷ୍ଟାଇଲ୍ ଡିଜିଟାଲ ହେଇଯାଇଛି ପୁରା, ମାନେ ଅନଲାଇନ୍ ସ୍ଵିଗି ଜୋମାଟୋ ଏସବୁ ଅନଲାଇନ୍ ପ୍ରଥମ କଥା, କିନ୍ତୁ ଆମେ ଚାହିଁଲେ ଘରେ ଚେଞ୍ଜ କରିପାରିବା, ଏଇ ଯେଉଁ ଆପଣ ଆମର ମାଇଣ୍ଡରେ ରହିଯାଇଛି ତେଲ ମସଲା, ଘରେ ମାଛ ମାଂସ କି ଯାହା ହେଲେ ବି ପ୍ରଥମେ ରହୁଛି ଯେ ଆମେ ତେଲ ମସଲା ନ ପକେଇଲେ ହେଇପାରିବନି, ଏଇଟାକୁ ମାଇଣ୍ଡରୁ ପ୍ରଥମେ କାଢ଼ିବା ଦରକାର। ଆପଣ ଯେମିତି କହିଲେ ଆଗରୁ ସେ ସୋରିଷ ଫୋରିଷ ବାଟଣା ଦେଇକରି କ'ଣ କରୁଥିଲେ, ଆଗରୁ ଆପଣ ଜାଣିଥିବେ ଭାଇ ଆମର ଯେ ଲୁହା କଢ଼େଇରେ ରୋଷେଇ ହେଉଥିଲା, 20 ବର୍ଷ ତଳେ ଆମେ ବି ଖାଇଛୁ, ମୁଁ ବି ଖାଇଛି, ଗାଁରେ ଲୁହା କଡ଼େଇରେ ରୋଷେଇ ହେଉଥିଲା, ସେଥିରେ ବଟଲ୍ରେ ଆସୁଥିଲା ସୋରିଷ ତେଲ, ଏ ପ୍ୟାକେଟ୍ ନଥିଲା, ଏଭଳିଆ ପ୍ୟାକେଟ୍ ନଥିଲା ସବୁ, ତ ବର୍ତ୍ତମାନ ସବୁ ପ୍ୟାକେଟ୍ ହୋଇ ସୋରିଷ ତେଲ ଆସିଲାଣି, ସେ ଲୁହା କଡ଼ା କୁଆଡ଼େ ଉଠିଗଲା, ତା'ର ଟେଷ୍ଟ କୁଆଡ଼େ ଉଠିଗଲା, ବର୍ତ୍ତମାନ ଆମେ ସବୁ ବେଶୀ ତେଲ ମସଲା ଅଧିକା ଇଏ ହେଇଯାଇଛୁ, ତା'ର ମାଛ ଆଗରୁ ଆପଣ ଜାଣିଥିବେ ଏଇ ଯେଉଁ ବର୍ତ୍ତମାନ ତ ସବୁଥିରେ ଫର୍ଟିଲାଇଜର୍ ଦିଆହେଉଛି,
ମାନେ ଆମର ଗ୍ରୀନ୍ ଭେଜିଟେବୁଲ୍ସ ଆରମ୍ଭ କରି ମାଛଠୁ ଆରମ୍ଭ କରି ସବୁଥିରେ ସେତେବେଳେ ମାନେ ସାର ଏତେ ନଥିଲା, ଆମେ ଗୋଟେ ଅର୍ଗାନିକ୍ ଫୁଡ୍ ପାଇପାରୁଥିଲେ, ତ ନେଚୁରାଲ୍ ଯେଉଁଟାକ ବିଲ ବାଡ଼ିରେ ଶାଗ ଫାଗ ଏଗୁଡ଼ା ଖାଇକରି ଆମର ଲାଇଫ୍ ଷ୍ଟାଇଲ୍ ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜିନିଷ ସାର ଜାତୀୟ ଜିନିଷ ଆମେ ପାଉଛୁ ଦେହ ପାଇଁ ବହୁତ ଖରାପ କରୁଛି, ୟୁରିଆ ସେ କିଡ଼ନୀ ପାଇଁ ବହୁତ ଖରାପ କରିବ, ଲିଭର ପାଇଁ ଲିଭର ଟକ୍ସିକ୍ ସେଗୁଡ଼ା ସବୁ, ତ ଯେକୌଣସି ଫର୍ଟିଲାଇଜର୍ ପଡ଼ୁଛି ବର୍ତ୍ତମାନ ଯେତିକି ଆମର ଗ୍ରୀନ୍ ଭେଜିଟେବୁଲ୍ ସେ ସବୁଗୁଡ଼ାକ ଦେହ ପାଇଁ ଖରାପ, କାରଣ ଆମେ ଯାହା କିଛି ଖାଉଛୁ ସବୁ ବ୍ଲଡ଼୍ରେ ମିଶିକିରି ଲିଭର କିଡ଼ନୀରେ ଫିଲ୍ଟ୍ରେସନ୍ ହେଇକିରି ଆମର ଏକ୍ସକ୍ରିଟ୍ ହେଇକି ବାହାରୁଛି, ଝାଡ଼ା ପରିସରରେ ବାହାରୁଛି। ତେଣୁକରି ଆମ ଲିଭର କି କିଡ଼ନୀ କି ହାର୍ଟ କେତେ ଅବଜର୍ଭ କରିବ, ମାନେ ଯଦି ଅବଜର୍ଭ ଯଦି ଅଧିକା କ୍ୱାଣ୍ଟିଟି ହେଇଗଲା ଡିସ୍ଫଙ୍କସନ୍ କରିବ। ଧରନ୍ତୁ ଲିଭର ରହୁଛି କଣ୍ଟ୍ରୋଲ ଅଛି, ଧର ଯେତିକି କେପାସିଟି ଅଛି ହଜମ କରିବାର ଶକ୍ତି, ତା'ର ଯଦି ବିୟଣ୍ଡ କେପାସିଟି ହେଇଯିବ ସେ ବଦ ହଜମ କରିବ, ତ ଦେହ ଖରାପ କରିବ। ତେଣୁକରି ଆମକୁ ଆମେ ଲାଇଫଷ୍ଟାଇଲ୍ ଆମେ ଚେଞ୍ଜ କରିବା ଦରକାର, ତେଲ ମସଲା ବି ତ ଘରେ ଟିକିଏ କମ୍ କରିବା ଦରକାର, ଆମ ଘରେ ବି ହେଉଛି, ମ୍ୟାଡ଼ାମ୍ ବି କରନ୍ତି, ମ୍ୟାଡ଼ାମ୍ଙ୍କ ମାଇଣ୍ଡରେ ବି ସେଇଟା ଅଛି ଆଜ୍ଞା, ମୁଁ କହିଦେଉଛି ତେଲ ମସଲା ନହେଲେ ହେବନି। ତେଣୁ ଟିକେ ନିଜେ ଚେଞ୍ଜ ହେବା ଦରକାର, ଆଉ ପିଲାମାନଙ୍କୁ ଟିକେ ବୁଝେଇବା ଦରକାର ଅନଲାଇନ୍ ଖାଦ୍ୟ ଟିକେ କମ୍ ଖାଇବା। ଆମେ ପୁରା ସଚେତନ ହେଇପାରିବାନି ବା ଯେମିତି ଚାହୁଁଛେ ପୁରା ସେମିତି ହେଇପାରିବ ବା ଯେତିକି ହେଇପାରିବ ବା ଯେତିକି ସମ୍ଭବ ସଚେତନତା ଜୀବନଶୈଳୀ ଆପଣାଇବା ପୂର୍ବରୁ ଯେତିକି କିଛି ଆବଶ୍ୟକତା ରହିଛି ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି, ନିହାତି ଆଶା କରୁଛୁ ସାର୍ ଆପଣ ଆପଣଙ୍କ ଉତ୍ତର ପାଇପାରିଥିବେ। ଯେମିତିକି ସାର୍ ଏତେ ଗୁଡ଼ିଏ କଥା ଗଲା, ତା ପୂର୍ବରୁ ଆଉ ଗୋଟେ କଥା ରହିଲା, ଆପଣ ଭଲ ମିମିକ୍ରି କରନ୍ତି, ଯେତିକି ଶୁଣିବାକୁ ମିଳେ ବା ଯେତିକି ଜାଣିଛୁ, ଏଇ ନିଶାଟି ମାନେ ଏଇ ଗୋଟେ ଇନୋ ଟ୍ୟାଲେଣ୍ଟ କେମିତି ଆସିଲା ଆପଣଙ୍କ ମୁଣ୍ଡ? ନାଇଁ ମୁଁ ଛୋଟବେଳେ ମୁଁ ଯେତେବେଳେ କହିଲେ ପିଲାମାନେ ମୋତେ ଟିକେ ସେତେବେଳେ ଇନସିଷ୍ଟ କରନ୍ତି, ଉସ୍କେଇଛନ୍ତି, ଏ ଅଜିତ ଏଇଟା କର ସେଇଟା କର, ମୁଁ ପାଟିରେ ସବୁ ଫୋଟକା ବାହାରିକି ମାନେ ଏମିତି ବବଲ୍ସ ଭଳିଆ ପାଟିରେ ଇଏ କରେ, ଟ୍ରେନ୍ କରିଦିଏ, ବିଲେଇ କରିଦିଏ, କୁକୁର କରିଦିଏ। ମ୍ୟାଡ଼ାମ୍ ତ କହିଲେ ଯଦି ଜାଣିଛନ୍ତି ମୁଁ ଆରମ୍ଭ କରୁଛି ଟ୍ରେନ୍ରୁ ଫାଷ୍ଟ। ସମସ୍ତଙ୍କୁ ଟ୍ରେନରେ ଚଢେଇଦେଲି ଆଉ, କଷ୍ଟ କରିବାକୁ ପଡିଲା ଆପଣଙ୍କୁ ସକାଳୁ? ହଁ ଚଳିବ, ଦର୍ଶକ ମାନେ ଦେଖିବେ, ବିରାଡ଼ି ବି କରିଦିଏ, କୁକୁର ଛବି କରିଦିଏ, ଆଉ ଟ୍ରେନରେ ଚଢିଲେ ସମସ୍ତେ ବର୍ତ୍ତମାନ ବିରାଡ଼ି କରିବା ଓକେ। ଏଟା ହଉଛି ବିରାଡ଼ି, ଆଚ୍ଛା କୁକୁର ଛୁଆ କରିବା, ଆମ ଷ୍ଟୁଡିଓରେ ବିରାଡ଼ି ରହିଲେ ତା ସହିତ ଟ୍ରେନ୍ ରହିଲେ ଏବେ କୁକୁର ଛୁଆ ସେ ଯାଉଛି ଭାଇ, ଆମର କ୍ୟାମେରା ଭାଇ ହସିଲେଣି, ହଉ ପଚାର କୁକୁର କରିବା। କୁକୁର ବିରାଡ଼ି ସମସ୍ତଙ୍କୁ ସାଉଣ୍ଡ କଲେ, ଆପଣଙ୍କ ସାଙ୍ଗସାଥି କୁହନ୍ତୁ ବା ଟିଚରଙ୍କ କଥା କୁହନ୍ତୁ, ସମସ୍ତଙ୍କ ରେସ୍ପନ୍ସ କଣ ଥିଲା ଆପଣଙ୍କର? ଭଲ ଥିଲା, ସାଙ୍ଗମାନଙ୍କ ଅଜିତ ଟିକେ କରିବେ, କ୍ଲାସ ଚାଲିଥିବ ମୋତେ ଚିମଟି ଦେବେ, ଚିମଟି ଦେବେ ଟିକେ ଅଜିତ, ମାନେ ସାରଙ୍କୁ କେବେ ମାଡ଼ ଖାଇନାହାନ୍ତି? ବହୁତ ବହୁତ ମାଡ଼ ଖିଆ ହେଇଛି, ଭଲ ମାଡ଼ ଖିଆଇଛି, ସାର୍ ମାନେ ଏବେ ବି ମନେ ରଖିଛନ୍ତି ମୋତେ। ଏବେ ଗୋଟେ ସ୍କୁଲରେ ଗେଟ୍ ଟୁଗେଦର ହଉଥିଲା, ମ୍ୟାଡ଼ାମ୍ ବି ଯାଇଥିଲେ, ଗେଟ୍ ଟୁଗେଦର ହଉଥିଲା, ଆମ ସ୍କୁଲ ବେସମେଣ୍ଟ ମାନେ ସେମାନେ ଗେଟ୍ ଟୁଗେଦରରେ ସବୁ ସାର୍ ମାନେ ବସିଥିଲେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। କରିସାରିଲା ପରେ ଆମର ଥିଲେ ପୂର୍ଣ୍ଣ ସାର୍, ସବୁ ସାର୍ ବହୁତ ଭଲ ଥିଲେ ସ୍କୁଲରେ। ପୂର୍ଣ୍ଣ ସାର୍ ମୋତେ ଡାକିଲେ ଷ୍ଟେଜ୍ ଉପରୁ, ଡାକିକି ମୋତେ ଚୁପିନା କହୁଛନ୍ତି, ତୁ ପାଠ ପଢ଼ୁଥିଲୁ ଯେ ଟିକେ ବାଳୁଙ୍ଗା ଥିଲି ନା, ମୁଁ ସାର୍ ଭଲ ବାଳୁଙ୍ଗା ଥିଲି, ବର୍ତ୍ତମାନ ବି ବାଳୁଙ୍ଗା ଅଛି। ଆଉ ତ ସାର୍ କହିଲେ, ମୁଁ କହିଲି ସାର୍ ମନେ ଅଛି? ମୁଁ କହିଲି ହଁ ମନେ ଅଛି, ମୋତେ ହିଟଲର ଡାକ୍ତରଟା, ମୁଁ କହିଲି ସାର୍ ଦେଇଥିଲି ନାମ, ତାଙ୍କ ନାଁ କାହା, ମୁଁ ସବୁ ସାର୍ଙ୍କ ନାଁ ଦେଇଦେବି, କ'ଣଙ୍କ ନାଁ ଦେଇଥିବି, ସାଙ୍ଗମାନଙ୍କ ନାଁ ଦେଇଥିବି, କାହା ନାଁ ମୁରଲି, କାହା ନାଁ ହରିଆ, ସେ ମାର୍କେଟରେ ଖେଳିଯାଏ, ତ ସାର୍ ମାନେ ବି ମୋତେ ମନେ ରଖିଛନ୍ତି। ଏଇଟା ସବୁ ବଦମାସୀର ଶେଷ ସୀମାରେ ଥିଲା, ପାଠ ନାଁ ନଥିଲା, ବଦମାସୀ ପାଇଁ ଆପଣଙ୍କୁ ମନେ ରଖିଛନ୍ତି ସାର୍ ମାନେ, ଜଣେ କଲର୍ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ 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 ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ, କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା, ଆପଣଙ୍କ ନାଁଟା କୋଉଠୁ କହୁଛନ୍ତି? ହ୍ୟାଲୋ ହ୍ୟାଲୋ ଆଜ୍ଞା ମ୍ୟାଡାମ, ଆପଣଙ୍କ ନାଁଟା କହି ରଖନ୍ତୁ। ଆଜ୍ଞା ଆଜ୍ଞା ସାର୍ ନମସ୍କାର। ଆପଣଙ୍କ ନାଁଟା ମ୍ୟାଡାମ କହି ରଖନ୍ତୁ। ମୋ ନାଁ ଶୈଳ, କଟକରୁ କହୁଛି। ଓକେ, କ'ଣ କଥା ହେବାକୁ ଚାହୁଁଛନ୍ତି, କଥା ହୁଅନ୍ତୁ। କୁହନ୍ତୁ ମ୍ୟାଡାମ, କୁହନ୍ତୁ। ହଁ ସାର୍ ନମସ୍କାର। ମୁଁ ସାର୍ ସୋମପାଜ ଫଟି। ହଁ ମୁଁ ସାର୍ 3-4 ବର୍ଷ ହେଲାଣି ସାର୍ କଣ୍ଟିନ୍ୟୁ ସବୁଦିନ ସାର୍ ଖାଉଛି। ମୋର ପେଟ ପ୍ରୋବ୍ଲେମ ଥିଲା, ଏସ୍ପି ସାର୍ଙ୍କ ପାଖକୁ ଯାଇଥିଲି, ଦେଖା କରିଥିଲି, କିନ୍ତୁ ମୁଁ ତ ମୋତେ ଭଲ ଲାଗୁଛି ବୋଲି ମୁଁ ଖାଇ ଚାଲିଛି, ମୁଁ ସାର୍ଙ୍କ ସହ ଯାଉନି। ବର୍ତ୍ତମାନ ସାର୍ ମୁଁ କ'ଣ କରିପାରିବି? ନାଇଁ ନାଇଁ ମ୍ୟାଡ଼ାମ, ଭଲ କ୍ୱେଶ୍ଚନ୍ ପଚାରିଲେ। ଏସ୍ପି ସିଂ ସାର୍ ବହୁତ ଭଲ, ଆଉ ସେ ବି ମୋର ଜଣେ ଟିଚର, ଆଉ ତେଣୁକରି ଆପଣ ସମ୍ପ୍ରାସ ଯଦି ଫଟି ଖାଉଛନ୍ତି, ଯଦି ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର ଡାଇବେଟିସ୍ ଥିବ କିମ୍ବା ଯଦି କିଡ଼ନୀ ପ୍ରୋବ୍ଲେମ୍ ଥିବ, କାହିଁକିନା ଆପଣ ଗ୍ୟାଷ୍ଟ୍ରାଇଟିସ୍ ମେଡ଼ିସିନ୍ ବହୁତ ଦିନ ଖାଇଲେ କିଡ଼ନୀ ରିଲେଟେଡ୍ ପ୍ରୋବ୍ଲେମ୍ ଟିକିଏ କରେ, ଟିକିଏ କ୍ରିଏଟିନ୍ ବଢ଼େଇ ଦିଏ। ଆପଣ ଯଦି ବହୁତ ଦିନ ଧରିକି ଖାଉଛନ୍ତି, ଯଦି କିଡ଼ନୀ ପ୍ରୋବ୍ଲେମ୍ ରିଲେଟେଡ୍ କିଛି ଅଛି କିମ୍ବା GI ପ୍ରୋବ୍ଲେମ୍ କିଛି ଅଛି, ଧରନ୍ତୁ କେବେ ରକ୍ତବାନ୍ତି ହେବା, କଳା ଝାଡ଼ି ହେବା, ଝଡ଼ା ହେବା, ଏସବୁ ଯଦି ଅଛି, ଆପଣ ସାର୍ଙ୍କୁ ଆଉ ଥରେ ଏସ୍ପି ସିଂ ସାର୍ଙ୍କୁ କନ୍ସଲ୍ଟ କରିବେ, କଲେ ଯେଉଁଟାକି ଆପଣଙ୍କର GI ସାଇଡ଼୍ରେ ସେଫ୍ ରହୁଛି କିମ୍ବା କିଡ଼ନୀ ସାଇଡ଼୍ରେ ସେଫ୍ ରହୁଛି, ସେ ମେଡ଼ିସିନ୍ ଗୁଡ଼ା ଦେବେ। କାରଣ ଆମେ କଣ୍ଟିନ୍ୟୁଅସ୍ ଏତେ ଦିନ ଖାଇବା ଉଚିତ ନୁହେଁ। ଆଚ୍ଛା, ଆଶା କରୁଛି ମ୍ୟାଡ଼ାମ ଆପଣଙ୍କର ଯାହା ପ୍ରଶ୍ନ ଥିଲା ତାହା ପାଇପାରିଥିବେ। ଯେହେତୁ ସାର୍ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆମେ ଆପଣଙ୍କୁ ପାଇଛୁ, ଦର୍ଶକମାନଙ୍କର ପ୍ରଶ୍ନଟା ହେଉଛି ଦେହ ସମସ୍ୟାକୁ ନେଇ ସମସ୍ତେ ଓରିଏଣ୍ଟେଡ଼ ଥାଆନ୍ତି ସବୁବେଳେ ବଡ଼ିକୁ ନେଇକି, ବା ଯେତେବେଳେ ପାଇଛନ୍ତି କଲ୍ ଗୁଡ଼ିଏ ଆସୁଛି। ଓକେ, ଯେମିତିକି ସାର୍ କହୁଥିଲେ ଅନେକ ଗୁଡ଼ିଏ ବଦମାସି କରିଛନ୍ତି, ସାର୍ମାନେ ମଧ୍ୟ ବଦମାସି ପାଇଁ ମନେ ରଖିଛନ୍ତି। ଆଚ୍ଛା, ଆଜିକା ଡେଟ୍ରେ ମଧ୍ୟ ମଞ୍ଚକୁ ଡାକିକି ବଦମାସି ନାଁରେ ଟାଗ୍ଲାଇନ୍ଟି ଦେଉଛନ୍ତି ପାଠ ଅପେକ୍ଷା। ହଁ, ପାଠ ନଥିଲା, ସାଠ ବହୁତ ଥିଲା, ଭଗବାନଙ୍କ ଆଶୀର୍ବାଦ ଡାକ୍ତର ହେଇଛି, ବାପାଙ୍କ ଆଶୀର୍ବାଦ, ନହେଲେ ପାଠ ତା ଜାଗାରେ ଆମେ ଆମ ଜାଗାରେ ପାଠ ପଢାଯାଏ, ମନ ତ ଡାକ୍ତର ହେଇପାରିବ, କିନ୍ତୁ ସାଠକୁ ଅଧିକା ଧ୍ୟାନ ଦିଆଯାଏ। ସାର୍ ମାନେ ଯେତେବେଳେ ଦେଖନ୍ତି କୁହନ୍ତି ଯାହା ହଉ ସେ କଳାଟା ଥିଲା, ତା ସହିତ ପାଠ ପଢିକି ଆଜି ଏଇ ଜାଗାରେ ଅଛି, ପୁରା ମନେ ରଖିଛନ୍ତି। ଆଚ୍ଛା, କାରଣ ଏବେ ବି ଏଇ 7-8 ବର୍ଷ ତଳେ ଏସ୍ସି ମେଡିକାଲ କଲେଜ କ୍ୟାମ୍ପସରେ ସାର୍ଙ୍କ ନାଁ କହିବିନି, ସେ ପ୍ରିନ୍ସିପାଲ ଥିଲେ, ଏବେ ଡେଥ୍ ହେଇଗଲେ 2 ବର୍ଷ ତଳେ। ଆଉ 7-8 ବର୍ଷ ତଳେ ମୁଁ ଯାଉଛି, ସାର୍ ଦେଖା ହେଲେ, ମୋର ସାଙ୍ଗ 2 ଜଣ ଛିଡ଼ା ହେଇଛନ୍ତି ଏସ୍ସି ମେଡିକାଲ କଲେଜ କ୍ୟାମ୍ପସରେ, ଆମେ 3 ଜଣ କଥା ହେଇଯାଉଛୁ। ସାର୍ ସେପଟେ ଆସୁଥିଲେ, ଆସିବାକୁ ସେ ପ୍ରିନ୍ସିପାଲ ତାଙ୍କ ଦେଶରେ କିରେ ଭଲ ଅଛ ନା? ହଁ ସାର୍ ଭଲ ଅଛୁ। ଆଉ ମୋତେ କହୁଛନ୍ତି ତୋର ବଦମାସୀ ଗୁଣ ଅଛି ନା ଗଲାଣି? ମୁଁ ସାର୍ ଆପଣମାନଙ୍କ ବଦମାସୀ ବଢ଼େଇଥିଲେ, ପୁଣି ଏଇଠି ବଦମାସ ଯଦି କରିବେ ଆପଣ ରାସ୍ତା ଯାଇପାରିବେ, କହିଲେ ହଉ ତୁ ତୁ ତତେ ଜୁହାର ତୁ ମୁଁ ଯାଉଛି, ଏମିତି ସବୁ ଚାଲେ। ଆଉ ଯେତେବେଳେ ସେ କହିଲେ କି ମିମିକ୍ରି କଥା ଯଦି କହିବା, ସାର୍ ମାନଙ୍କର କେବେ କରିବାକୁ ଚେଷ୍ଟା କରିଛନ୍ତି ଆଉ ଧରା ପଡିଛନ୍ତି ସେମିତି କେବେ ହେଇଛି? ହଁ ହଁ, ସାର୍ ମାନ କରାଇଛି, ସାର୍ ମାନଙ୍କୁ ବି ଛାଡି ନାହାନ୍ତି, ଛାଡି ନାହାନ୍ତି। ଆଚ୍ଛା, କିଏ କୋଉ ଷ୍ଟାଇଲ ରେ ଚାଲନ୍ତି, କିଏ କୋଉ ଷ୍ଟାଇଲ ରେ ସାର୍ଟ ଇଏ କରନ୍ତି, କେମିତି କଣ ଚାଲନ୍ତି, ଧରା ପଡିଛନ୍ତି କେତେ ଧରା ପଡିଛି? କାରଣ ମୁଁ ଯେତେବେଳେ VSS ମେଡିକାଲ କଲେଜରେ ପଢୁଥିଲି, ଆମର ଜଣେ ସିଏ ବି ଡେଥ୍ ହେଇଗଲେ, ପରିଜା ସାର୍ ଥିଲେ, ପ୍ରିନ୍ସିପାଲ ଥିଲେ, ପ୍ରିନ୍ସିପାଲଙ୍କୁ ଆପଣ ଛାଡି ନାହାନ୍ତି? କାହାକୁ ଛାଡ଼ିନି, ସିଏ ମୋ ଟିଚର ଥିଲେ। ତ ଆମର ସେଠି ବହୁତ ମାନେ ଶୀତ ହୁଏ, ଆମେ କ୍ଲାସ୍ ହେଉଛି 7:00 ବେଳେ, 7:10 ଆମେ ଯାଇ ପହଞ୍ଚିଛୁ କ୍ଲାସ୍ ରୁମ୍ ଫ୍ରଣ୍ଟରେ, ଖରାରେ ଛିଡ଼ା ହେଇଛୁ, ବହୁତ ଶୀତ ହୁଏ ବୋଲାରେ, ଆଜ୍ଞା ମାନେ ସକାଳୁ ଗାଧେଇବା କଷ୍ଟ ହୁଏ। ତ ସେ ଖରାରେ ଛିଡ଼ା ହେଇଛୁ, ସାହେ ସେଇଟା ଆସୁ, ସାହେ ପୁରା ବ୍ଲେଜର୍ ଫେଜର ଲଗେଇକି ଆସନ୍ତି, ଟାଇ ଫାଇ ଲଗେଇକି ପୁରା ସ୍ପେକ୍ ଲଗେଇକି କାର୍ ଆସି ଓହ୍ଲେଇବେ। ସିଏ ଥିଲା ଆମର ହାଇଟେକ୍ ମେଡ଼ିକାଲ ଓଡ଼ିଶାର, ଏଇଟା ବି ଦର୍ଶକମାନେ ଜାଣି ରଖିବା ଉଚିତ, ଆମ ପରିଜା ସାର୍ ଥିଲେ, ଚିରରଞ୍ଜନ ପରିଜା, ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜ ଗ୍ରାଣ୍ଡ କରିଥିଲେ ହାଇଟେକ୍କୁ, ସେଇ ସାର୍, ସେଇ ସାର୍ ପ୍ରିନ୍ସିପାଲ ହେଇକି ଆସିଲା ପରେ ସାର୍ କାର୍ ଓହ୍ଲେଇଲେ, ମୋତେ ପିଲା କହିଲେ ସାର୍କୁ ଗୋଟେ କ'ଣ ଗୋଟେ ଅଜିତ କହ, ମୁଁ ଟିକେ କହିଦିଏ କ'ଣ କ'ଣ ମଜାରେ, ଆଉ କହ ଅଜିତ କ'ଣ ଗୋଟେ ସାର୍ଙ୍କୁ କହ ଗୋଟେ। ମୁଁ କହିଲି ହଁ କହିଦେବା କ'ଣ ଗୋଟେ, ସାର୍ ଓହ୍ଲଉଛନ୍ତି? ମୁଁ କହିଲି ସାର୍ ନମ ସାର୍, ହଁ ହଁ, ପିଲା ସବୁ ହସିଦେଲେ, କିନ୍ତୁ ସାର୍ ଗୋଟେ ଅନେଇଲେ, ଗୋଟେ କ'ଣ କହିଲା ଇଏ ଗୋଟେ କ'ଣ, ମୁଁ ନମସ୍କାର କହିଲିନି, ସାର୍ ନମସ୍କାର ନୁହେଁ, ସାର୍ ନମ। ସେଇଠୁ ସାର୍ ସେ ବହୁତ ଷ୍ଟ୍ରିକ୍ଟ, ମାନେ ତାଙ୍କୁ ସମସ୍ତେ ଡରନ୍ତି। ପରେ ମୋତେ ଡାକିଲେ, ସେଇଠୁ କ୍ଲାସ୍ ହେଲା, ଅଜିତ ଟିକେ ଶୁଣିବରେ, ସେଇଠୁ ମୁଁ ଗଲି, ମୁଁ ସାର୍ କ'ଣ ନା ମୋତେ କ'ଣ କହିଲେ, କହିଲେ ମୁଁ ସାର୍ ନମସ୍କାର କହିଲି, ନାଇଁ ଆଉ ଗୋଟେ କ'ଣ କହିଲି, ମୁଁ ନାଇଁ ସାର୍ ମୁଁ ନମସ୍କାର କହିଲି, ସେଇ ନମସ୍କାର କୋଉ ଆପଣଙ୍କୁ ଡରିକିରି ମୁଁ ବୋଧେ ସାର୍ ଏମିତି କରନ୍ତି, ନମସ୍କାରଟା ନମ କେବଳ କରନ୍ତି, ସ୍କାର୍ଟଟା ଉୟର କରନ୍ତି। ବାସ ବାସ ବାସ, ସବୁ ବହୁତ ବେଶ ଚାଲିଥିଲା। ଆଚ୍ଛା, ତାହେଲେ କଲେଜ ଲାଇଫରେ ଆପଣ ଢେର ସାରା ଏନ୍ଜୟ କରିଛନ୍ତି, ଏନ୍ଜୟ କରି କରି ପାଠ ପଢିଛନ୍ତି, ସାଙ୍ଗସାଥି ମାନେ ଏବେ ବି ମନେ ରଖିଥିବେ ବୋଧେ ଆପଣଙ୍କ ବାଳୁଙ୍ଗାମୁଖ ଏବେ ବି ମିସ୍ କରୁଥିବେ ନିହାତି। ସାର୍ ଏବେ ସେମିତି ଘରେ ଅଛନ୍ତି? ହଁ ସାର୍, ମୁଁ ଟିକେ ଏମିତି ମଜା କରନ୍ତି ଆଉ। ଆଚ୍ଛା,
कॉमेडी केते करंती घरे अधा टाइम आपनकर हसी हसी बहुत देबे दमी की जाउ छी सब छोटो बडो समस्तक सहित से कॉमेडी करंती अच्छा मिमिक्री केते टाइम करंती अच्छा मैडम को मिमिक्री को करछु नै मैडम करि पांदो आ गोटे कथा कहू जे मेडिकल कॉलेज रे आज्ञा हमर ओतले फाइनल इयर सरला हाउस सर्जन सरला गोटे गेट टू द लास्ट गेट टू द रे बहुत झियो पसो कंदाडा करंती कान 5 वर्ष कटले आळु तो सेदिन झियो माने पोंग एग्नेस्ट जाय किछ कहि परियो पुआ माने मे झियो को एग्नेस्ट के जाय किछ कहि परिबे ओके तो झियो माने माने के रागी बिने सेदिन ओके तो मो नारे भी केजन कहिले जे मैक्सिमम पिला झियो पिला कहुतले जे अजित को मैरिज कॉलेज जीवनटा टाइम पास है जो फुल एंटरटेनमेंट रे अच्छा कना उठे सिउ जुडे एंटरटेनमेंट पैकेज त रहिले मु गुडे बोर करैनी कना मु जोडती मस्ती चले सबळे माने महलटा अलगार को हे जाय तो से माने कहन दिजे जे एक मैरिज कॉलेज ये जे लालू प्रसाद यादव भली कॉलेज बेसमेंट से इमोशन रही संग माने संग घरे से गाली सुनिया पड़े ना नहीं गाली दिन से जाने जे मु बहुत फ्री मु समस्त सार मस्ती करे माने से पियोन टू टॉप टू बॉटम पर्यंत समस्त फ्रेंडली फुल मस्ती लाइफ टा कटाए बापा मा संगर फ्री मामू माई पीसा पीसे कका खुड़ी समस्त संगर मु फ्री फुल माने ताक संगर फ्रीनेस अछि मोर फुल पैकेज आपन पाकर भरपूर अछि जोटी कि जे ब्लास्ट मैडम जे कंप्लीट पैकेज अच्छा मैडम सार केबे मो ना धरी के डाकन दे निक नेम मोर पाकुन ते केबे डाकन दिनी डाकिबे सागरिका सावित्री आसी गेले डाकिबे सावित्री माने ना गोटे किंतु आपन कर अनेक ना अच्छा पार्वती सामुका कोन कोन आपन बुझी परंती जेते बेले ना डको ऐश्वर्या केतो कैजुअल केतो करिना माने वैरायटीज ना मैडम को अच्छा जेते बेले अनेक लोक थांती ए बोले डाकोटा आपन को आस आपन जानि परंती ए डाकोटा आपन पई बोली अच्छा केमती बुझंती रोग भूली तार कौन हसी घरे सर केमती जेतेबेले सर फ्री टाइम रे रुहंती बा जेतेबेले रिजर्व टाइम रे रुहंती केमती थांती तांकर एक्टिविटी कोन थाय एक्टिविटी जेतेबेले फेरंती नर्सिंग होम रे पेशेंट देखी राति रे टीवी देखंती ता भितरे टिके गप्पो खाइबा केबे रागीवा देखी छंती ना रागंती ना बहुत अच्छा बहुत रागी सर रागंती मते लागै रागंती एंती रागै रागिले बहुत रागी अच्छा जेतेबेले रागी बहुत आपन बेसी देखी थिवे वर्ष दि वर्ष रे धरे रागै चुपचाप उठि पळै जाय अच्छा बर्षे दि वर्ष रे थरे रागंती ता माने से रागटा केते भयंकर हेतिबो अच्छा आपन जेटि कोन करंती से टाइम रे मै सेई समय रे ता पाख छाडी पळे जा अच्छा से किछ भंगा भंगी करंती रागिले ना आगुरु होतले एबे कमे रे भांगुथिले ना बहुत सेसो भंगा में एतरा टिके टिके तले भांगी छंती टिके टिके घरे त रागे ई आगुरु पिलाडा साटे फड़ दीदी भी रागी अच्छा थोरे भी काट दे दिले मन इंद्र एमती मन मन रागिले मोर खेती होए मु आउ कर खेती होए आउ थोरे भी रागी की मेडिकल कॉलेज रे पिकनिक जाईतलु सेटि मु रागी जाई करी मु आसी तळे आमे चिपली मा जाईतलु ସେ ପୁରା ଆମ ହୋଲ୍ ବ୍ୟାଚମେଣ୍ଟ ମାନେ ସବୁ ଟେନସନ୍ ହେଲେ ମୋ ପାଇଁ କ'ଣ ଗୋଟେ ରାଗିଲୁ ଗୋଟେ ଗୋଟେ ମୁଁ ଆଉ ଗୋଟେ ମୋ ସାଙ୍ଗଟାରେ ରାଗିକିରି ମୁଁ ତଳକୁ ପଳେଇ ଆସିଲି ମୁଁ ଆସିକି 2 ଘଣ୍ଟା ତଳେ ବସି ବସ୍ରେ ମୋତେ ଆଉ ପାଉନାହାନ୍ତି ଭାବିଲେ ସେଟା ଡେଇଁ ପଡ଼ିଲା ତଳକୁ ଆଉ ସେ ଚିପ୍ଲି ମାନେ ମୋତେ ତଳକୁ ଡେଇଁ ପଡ଼ିଛି ଆଉ ଖତମ ଆଉ ତାପରେ ପରେ ଆସି ଦେଖିକିରି ତାପରେ ଏମିତି ଆଉ ଏଇଟା ରାଗିଗଲେ ଏମିତି ମାନେ ଅନ୍ୟମାନେ ଟେନସନ୍ ହେଇଯାଇଛି କିନ୍ତୁ ମୋର ନିଜର କ୍ଷତି ହୁଏ ଆଚ୍ଛା ଏତେ ସହଜରେ ରାଗନ୍ତିନି ଯଦି ଗୋଟେ ଥର ରାଗିଲେ ତାହେଲେ ସବୁ କିଛି ହବାର ସମ୍ଭାବନା ଅଛି ସେଇଠୁ ମ୍ୟାଡମ୍ ଖସିକି ପଳାନ୍ତି ସେ ଜାଗାରୁ ଛାଡିକି ପଳାନ୍ତି କାହିଁକି ଜାଣିଛନ୍ତି ରହିବ ମାନେ ଆଙ୍କ ଉପରେ ବ୍ଲାଷ୍ଟା ହବ କେବେ ହେଇଛି ନା କେବେ ସେମିତି ହେଇନି ସବୁବେଳେ ଖସିକି ପଳାନ୍ତି ଆପଣ କେବେ ଆଉଟରେ ପଡିନାହାନ୍ତି ଆପଣ ଘରେ ଦେଖାନ୍ତି ଯେତେବେଳେ ଅଧିକ ରାଗି ଥାଏ ନା ଚୁପଚାପ ବାହାର ଛାଡିକି ମ୍ୟାଡମ୍ ପ୍ରାକ୍ଟିକାଲି ରାଗେ ରାଗିବା ଜାଗାରେ ରାଗେ ଏମିତି ଗୋଟେ ଫାଲତୁ କଥା ରାଗେନି ଆଚ୍ଛା ଯୋଉ ଜିନିଷ ହବା କଥା ଯଦି ସେମିତି ନେଇଗଲା ତାହେଲେ ରାଗିଟା ରାଗିଯାଏ ମୁଁ ଟିକେ ଚାହିଁଲେ ସବୁ ସିଷ୍ଟମେଟିକ ଲାଇଫ ମୋର ଟାଇମିଂ ସବୁ ଜିନିଷ ଗୋଟେ ଏସବୁ ସେଇଠି ଟିକେ ବହୁତ ପଙ୍କଚୁଆଲ ଟାଇମ ମାନେ ଟାଇମ ଏତେବେଳେ ବାହାରିବା ପାଇଁ କହିଛନ୍ତି ମାନେ ସେଇ ସମୟରେ ରେଡି ହବା ଦରକାର ନହେଲେ ଥା ମୁଁ ଯାଉଛି ଛାଡି ଦେଇକି ଆପଣଙ୍କୁ ପଳେଇବି ଏମିତି କେବେ ହେଇନି ଛାଡି ଦେଇକି ଥା ମୁଁ ଚାଲି ମୁଁ ଯେ ତଳକୁ ପଳେଇ ଆସିବି ଉପରୁ ବାଧ୍ୟ ସେ ଶୀଘ୍ର ଜାଣିଛନ୍ତି ଗଲେଣି ମାନେ ସିଧା ପଳେଇବେ ବାହାରିକି ମତେ ଯିବାର ଅଛି ଜଲ୍ଦି ଜଲ୍ଦି ମ୍ୟାଡମ୍ ଜାଣିଛନ୍ତି ନା ଯଦି ଥା ନହେଲେ ମୁଁ ଚାଲିଲି ତୁ ଏଇଠି ଥା ବାହାରୁ ତ ମୁଁ ଚାଲିଲି ବାହାରକୁ ତୁ ରେଡି ହେଇକି ପଛରେ ଯିବୁ ନିହାତି ଏମିତି ହସ ଖୁସିରେ ଆପଣମାନଙ୍କ ଜୀବନ ବିତୁଥାଉ ତା ସହିତ ସାର୍ ମିମିକ୍ରି ଏବେ କଣ୍ଟିନ୍ୟୁ ରଖିଥାନ୍ତୁ ଭଲ ମିମିକ୍ରି କରୁଛନ୍ତି ତା ସହିତ ଟ୍ରେନ୍ ଦେଖେଇଲେ
ଆମ କ୍ୟାମେରା ଭାଇ ବି ସେପଟେ ହସି ହସି ଗଡ଼ିଗଲେ। ତା ସହିତ ଜାଣିବା ପାଇଁ ଚାହିଁବି ସାର୍, ଯେହେତୁ କାର୍ଯ୍ୟକ୍ରମ ସରିବାର ସମୟ ହେଲାଣି, କ'ଣ ମେସେଜ୍ ଦେବାକୁ ଚାହିଁବେ ଲାଷ୍ଟଲି? ନାଇଁ, ପ୍ରଥମେ କହିବି ଏଇ କୋଭିଡ୍ ଯେଉଁ ଆସୁଛି ତାକୁ ଫୋର୍ଥ ଲହର କହୁଛୁ, କିଏ କିଏ ବି ଥାର୍ଡ଼ ଲହର କୁହାଉଛୁ, ତା ପାଇଁ କିଛି ପେନିକ୍ ହେବା ଦରକାର ନାହିଁ ଆଉ ଅଧୈର୍ଯ୍ୟ ହେବେ ନାହିଁ। କାହିଁକିନା ଆମର ସେଲ୍ଫ ଇମ୍ୟୁନିଟି ଭଲ ଡେଭଲପ୍ କଲାଣି, ଆଣ୍ଟିବଡ଼ି ସମସ୍ତଙ୍କର ଅଲମୋଷ୍ଟ ଇଣ୍ଡିଆନ୍ ମାନଙ୍କର ଫର୍ମେସନ୍ ହେଲାଣି। କାହିଁକି କହୁଛି, କାହିଁକିନା ମୁଁ ବି ପେସେଣ୍ଟ ଦେଖୁଥିଲି ଯେତେବେଳେ, ତ ମୁଁ କହୁଛି 5-6 ମାସ 7-8 ମାସ ପୂର୍ବରୁ ମୁଁ ଯେ ଏଣ୍ଡୋସ୍କୋପି ଡେଲି କରୁଥିଲି 20-25-30ଟା ଡେଲି, ଆମେ ଆଣ୍ଟିଜେନ୍ ଟେଷ୍ଟ କରୁଥିଲୁ, କରିକି ଏଣ୍ଡୋସ୍କୋପି କରୁଥିଲି ଡେଲି, 2-3ଟା ପେସେଣ୍ଟ ପଜିଟିଭ୍ ଆସୁଥିଲା। ସେମାନେ ମୋରି ଫ୍ରଣ୍ଟରେ, ଏଭଳିଆ ମ୍ୟାଡ଼ାମ୍ ଯେମିତି ବସିଛନ୍ତି, ଏମିତି ଫ୍ରଣ୍ଟରେ ବସିଥାନ୍ତି, କିଏ କିଏ ମାସ୍କ ଲଗେଇଥାନ୍ତି, କିଏ କିଏ ମାସ୍କ ଲଗେଇ ନଥାନ୍ତି, ବିନା ମାସ୍କରେ ବସିଥାନ୍ତି, ତ ସେ ଡାଇରେକ୍ଟ ଥ୍ରୋ ମୋ ଉପରେ ବି ହେଉଥାଏ, ତ ଆମେ ରେଜିଷ୍ଟାନ୍ସ ହେଇକି ରହିଯାଇଛୁ। ହେଲେ ବି ମୋତେ କୋଭିଡ୍ ହେଇକି ଦେହରେ କେତେଥର ହେଇଥିବ, କେତେଥର ଯାଇଥିବ, ଗଡ୍ ନୋଜ୍, ତ ତେଣୁ ଆମେ ତାକୁ ଫେସ୍ କରିଛୁ ସେ ପ୍ରୋବ୍ଲେମ୍କୁ। ତେଣୁକରି ଆମେ ତା ପାଇଁ ଡରିବା ଦରକାର ନାହିଁ, କିନ୍ତୁ ବୁଷ୍ଟର୍ ଡୋଜ୍ଟା ନେଇଯିବା ଦରକାର। ବୁଷ୍ଟର୍ ଡୋଜ୍ଟା ନେଲେ ଆମ ସେଇଟା ଆମ ପାଇଁ ହେବ ରାମବାଣ, ମନେ ରଖିଥାନ୍ତୁ। ଆଉ ପ୍ରିକସନାରୀ ମେଜର୍ ଟିକେ ନେବା ଦରକାର, ଯେମିତି ବର୍ତ୍ତମାନ ଏ ଯେଉଁ 3T ଆଉ ଭ୍ୟାକ୍ସିନେସନ୍, ମାନେ ଟ୍ରାକିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ ଆଉ ଭ୍ୟାକ୍ସିନେସନ୍, ଏଇ 4ଟାକୁ ଟିକେ ମନେ ରଖନ୍ତୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯଦି ଆମକୁ ଫୋର୍ଥ ଫ୍ଲୋର୍ ବହୁତ ଅଧିକା ଆସିଲା, ତ ସେତେବେଳକୁ ଆମେ ଯେମିତି ପ୍ରିଭିୟସ୍ଲି ଆମେ ମେଣ୍ଟେନ୍ କରୁଥିଲୁ ଲାଇଫ୍ ଷ୍ଟାଇଲ୍, ସେମିତି ମେଣ୍ଟେନ୍ କରିବା, ବେଶୀ ଦୂରକୁ ଯିବାନି, ବେଶୀ ଗେଦରିଙ୍କୁ ଯିବାନି, ଦେଖିକି ଚଳିବା। ଦ୍ୱିତୀୟତଃ କହିବି, ସର୍ବେ ଭବନ୍ତୁ ସୁଖିନ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ବାସ୍ ଏତିକି ଭାଇ, ଧନ୍ୟବାଦ। ନିହାତି ସମସ୍ତେ ସଚେତନ ରୁହନ୍ତୁ, ତା ସହିତ ସୁରକ୍ଷିତ ରୁହନ୍ତୁ। ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣ ଆସିଲେ। ସାର୍ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଗୁଡ୍ ମର୍ଣ୍ଣିଂ ଓଡ଼ିଶା ରାଜ୍ୟ ଅତିଥି ହିସାବରେ ଆସିଲେ, ଟ୍ରେନ୍ ଠାରୁ ଆରମ୍ଭ କରି ବିଲେଇ, ତା ସହିତ କୁକୁର, ତା ସହିତ ବହୁତ ଗୁଡ଼ିଏ କଥା ଶୁଣିବାକୁ ମିଳିଲା, ସମସ୍ତେ ଷ୍ଟୁଡ଼ିଓରେ ଆମର ରହିଲା। ବର୍ତ୍ତମାନ ବିଦାୟ ନେବାର ସମୟ ହେଇଛି, ବହୁତ ବହୁତ ଧନ୍ୟବାଦ ସାର୍ ମ୍ୟାଡ଼ାମ୍। ତେବେ ଦର୍ଶକ ବନ୍ଧୁ, ଆଜି ତ ସବୁ ଶେଷ ହେଉଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, ରହୁଛୁ, ନମସ୍କାର।